Hi everyone, welcome to EG Competitive Classes. In this video we will discuss importance of ancient Indian history. Okay, so obviously which will be helpful for your OPSC OCS preliminary exam, okay, OMS municipal general administrative service exam kimba jo OSS ro BSSO exam kimba CGL exam CGL जो OSS रो एग्जाम किंबा इवन UPSC प्रिलिमिनरी एग्जाम क्लियर तो सब पई ये हेल्पफुल रहइबो ओके सो स्टार्ट करियो पूर्वरो आमे प्रथम टिके ओवरलुक करनावा एंशिएंट इंडिया रो सिलेबस उपरे ओके सो विदाउट वेस्टिंग टाइम लेट्स स्टार्ट एंशिएंट इंडिया रो जे सोर्सेस गुडा कोन कोन रहिछे क्लियर केमते आमे जानु छे हिस्ट्री केवढा वे रे रिटन हिछे क्लियर तो तापरे बुझिबा सेकंड जदि आमे देखिबा जे स्टोन एज को किंबा तुमर कॉपर एज हो किंबा विभिन्न प्रकार फेज जों तापरे भी आपण माने जानिथिबे समस्त ए सब हरप्पन सिविलाइजेशन केमति का हेतला तबं सेठू कोन कोन जिनिस मिलितला एवं तार रिलेवेंट सब कोन कोन थिला से उपरे मध्ये डिस्कशन होबो एंड देखिबा जदि वैदिक पीरियड जों रहिछि दुई प्रकार तो पूर्वरु के बढ़िया थे एवं पोस्ट वैदिक पीरियड मध्य से सब ब्रीफली आम डिस्कसन गोटे पर गोटे करवा आर्य मैंने के बढ़िया आसी ओके ये सब ब्रीफली डिस्कसन हो महाजनपद हो कि लेटर वैदिक पीरियड हो बुद्धिज्म जैनिज्म एंड हो आपण मन पर मगध एम्पायर केमिति का हेतला सोडस जो जनपद थिला तो तापर भी डिस्कशन रहइबो क्लियर तो सोसाइटी से के बढ़िया थिला से समय रे मौर्य समाज के बढ़िया थिला ओके तो डायनेस्टी सब तो तापर आम सब फरेनर केमती का सब आसी तो सब ब्रीफली डिस्कसन हे ओके तो गोटे पर गोटे डिस्कसन करवा से सब भी आम आलोचना करवा तो ये किसी गोटे ओवरव्यू इंट्रोडक्शन जेहेतु तो देदे तो जहाँफल कि आप माइंड गोटे आईडिया लगे क्लीयर तो डिस्कसन करदे ये तो समस्ते जानते प्राय आई होप जो फादर ऑफ हिस्ट्री क्या कह जाए तो समस्ते जान कौन ना हेरोडोटस क्लियर तो हेरोडोटस को कौन कहा जाए ना इतिहास जनक बोली कहा जाए क्लीयर यह सब आप पूर्वर मध्य जानते तो आज आम हिस्ट्री को टी हो प्राक्टिकाल वे गोटे पढ़ा तो केमती का हिस्ट्री सब लिखाई आपण मानकर राइट तो हिस्ट्री जो पास्ट इवेंट गुड़ा पास्ट इवेंट सब तो किए भाया सब रही डेट इंपोर्टाट सब कि सोर्सेस मेनली हूँ ये जिनस फोकस करवा आज सोर्सेस एस यू आर सी ई सोर्सेस देट इज रोचे उपादान सब कौन कौन रही तो विभिन्न प्रकार उपादान आपण मैंने जानते जो भाया आर्कियोलॉजिकल आर्कोलॉजिकल सोर्सेस हो कि आपण मैंने जानते हैं लिटरेरी सोर्सेस हो लिटरेरी सोर्सेस आर्कोलॉजिकल सोर्सेस कहले कौन जो प्रत्नतात्विक उपादान सब कह जाए लिटरेरी सोर्सेस कहले आपण साहित्यिक उपादान सब आते भी सब फॉरेनर अकाउंट गुटा सब अकाउंट ऑफ फॉरेनर अकाउंट ऑफ को मन कर ना फॉरेनर फॉरेनर्स ओके तो अकाउंट ऑफ फॉरेनर्स कहले कौन ना वैदेशिक बरणी जहाँ सब आम थिला तो डिटेल आम देखा ओके तो आहरी बहुत किसी आर्चिवल अभिलगार्य तथ्य जो गुड़ा सब तो से सबू रही तो धीरे धीरे सब जाना तापूर्वर टी प्राक्टिकाली देखा एक्चुअली ये हिस्ट्रीटा कौन क्लीयर एक्चुअली हिस्ट्रीटा कौन सपोज मुझे गोटे एग्जाम्पल दूसरी ओके तो जमी बेले आम एवं कौ इे अच्छे 2022 राइट 2022 रे आम एवं अच्छे लेट धर समस्ते प्रत्येक हूँ निज निज स्कूल टाइम कथ मन पक स्कूल टाइम को कौन स्कूल को गोटे एग्जाम्पल नि क्लीयर बुझापी गोटे एग्जाम्पल धर तो भाव से स्कूल आगामी तुम हूँ नेक्स्ट जदि देख नेक्स्ट के शहे रु 200 वर्ष क्लीयर पर जाऊँ कौच तो जमी समस्त शुणी हरप्पन सिविलाइजेशन हरप्पन सिविलाइजेशन सिंधु सभ्यता क्लियर तो जो भाई मटी में मिसाइला तो एक्जाक्टली भाव सेमती का 100-200 वर्ष पर समय क्रमे से स्कूलटा हूँ मटी में पोति क्लियर तो मटी में कौन है ना वन टाइप पोति स्कूल तो लेट मुझे आप जो हूँ कौन ना जो हूँ आप हिस्टोरियन हिस्टोरियन ऐतिहासिक जड़े आपड़ धरा जाओ ये कहीदेली ओके तो मुझे कहबी जाओ टे तुम्हें हूँ मुझे तुमको पठेबी जे से जगह को जाओ ये समुद्र भूमिटा टी रिसर्च करनीय ये जगह कौन थी कौन ना कि तो जना पड़ोनी तो तुम्हें कौन कर फास्ट कम तुम कौन सिंपल कथ को प्रथम कम जी देखा प्रथम कम तुम कौन रहा सिंपल तुम्हें हूँ जीव मटी जो फास्ट खोला रईट मटी खोला तुम्हें हूँ देख लो कि डेस्क कि बेच
କ୍ଲିଅର, କିମ୍ବା କିଛି ହେଉଛି ଚେୟାର ହେଉଛି କିଛି ଭଗ୍ନାବଶେଷ ବା କିଛି ତୁମର ପଡ଼ିକିନା ଏଡ଼େ ସେଆଡ଼େ ମାଟି ଭିତରେ ତୁମର ରହିଛି ଏଇସବୁ ଜିନିଷ କ୍ଲିଅରଲି ଜଣାପଡ଼ୁଛି। କ୍ଲିଅର, ତ ତୁମେ ଦେଖିଲ ଘଣ୍ଟାର ବି କିଛି ଗୋଟେ ଭଙ୍ଗା ହେଉଛି ଜିନିଷ ୱାନ୍ ଟାଇପ୍ ପଡ଼ିଛି ସେଇ ଜାଗାରେ, ରାଇଟ? ମୋତେ ଏବେ କୁହ ତୁମେ ସେଠୁ କନକ୍ଲୁଡ଼ କ'ଣ କରିବ, ଏଇ ଜିନିଷଟା ମାନେ ଯଦି ଦେଖିଲା ପରେ ତୁମେ କ'ଣ କହିବ? ତ ସିମ୍ପୁଲ ଗୋଟେ କଥା କହିବ, ପ୍ରଥମ କଥା ଯଦି ଦେଖିବ କହିବ ଯେ ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ସ୍କୁଲ ଭଳିଆ ହିଁ ଜଣାପଡ଼ୁଛି। କ୍ଲିଅର, ଦେଖି ନାହିଁ ତୁମେ କହିବ। ତ ଯେହେତୁ ଘଣ୍ଟା ତୁମେ ପାଇଥିବ ତ ଘଣ୍ଟା ତାହେଲେ ତୁମେ କ'ଣ କହିବ ସେଇ ସେନ୍ସରେ, ନା ସିମ୍ପୁଲ ସେଇ ଜାଗାରେ ପୁଟ୍ ଅପ୍ କରିକିନା ଦେଖ ତୁମେ ନିଜେ, ନା ତୁମେ କହିବ ଯେ ଏଠାରେ ହେଉଛି ଘଣ୍ଟାର ବ୍ୟବହାର ହେଉଥିବାର ଅନୁମାନ କରାଯାଉଛି, ଠିକ୍ ନା ନାହିଁ ଏ କଥା କହିବ, ବା କ୍ଲକ୍ ଯେଉଁ କହୁଛ କ୍ଲକ୍ର ତୁମର ହେଉଛି ବା ଘଣ୍ଟାର ବ୍ୟବହାର ହେଉଥିବାର ଅନୁମାନ କରାଯାଉଛି। ତ ସେଇଭଳିଆ ଆଉ ଗୋଟେ ବି ତୁମେ ଅନୁମାନ କ'ଣ ଲଗେଇବ, ଯେହେତୁ ଦେଖିଲ ବ୍ଲାକ୍ବୋର୍ଡ ବି ସାଇଡ଼୍ରେ ରହୁଛି, ରାଇଟ୍? ତ ବ୍ଲାକ୍ବୋର୍ଡ ସେତେବେଳେ ମଧ୍ୟ ୟୁଜ୍ ହେଉଥିଲା ୱାନ୍ ଟାଇପ୍ ଅଫ୍, ତ ବ୍ଲାକ୍ବୋର୍ଡ ମଧ୍ୟ ସେ ସମୟରେ ୟୁଜ୍ ହେଉଥିଲା। ତ ଟିକେ ପୂର୍ବରୁ ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି କ'ଣ କଥା, ନା ଦେଟ୍ ଇଜ୍ ହେଉଛି ସର୍ସେସ୍, SORCS, ସର୍ସେସ୍ ବା ଉପାଦାନ କଥା ଟିକେ ପୂର୍ବରୁ ଯେଉଁ କହୁଥିଲି, ତ ରିଆଲିଟି ହେଉଛି ଏଇ ଜିନିଷଟା। ତ ରିଆଲିଟି ପ୍ରାକ୍ଟିକାଲି ଯଦି ଦେଖିବ ଏଇ ଜିନିଷଟା, କ୍ଲିଅର? ତ ସିମ୍ପୁଲ ଆଉ ଗୋଟେ କଥା ଦେଖ, ଏଇଟା ବୁଝିଯିବ କ୍ଲିଅରଲି, ଏସବୁ ତ ଆଗରୁ ଆପଣମାନଙ୍କୁ ନଥିଲା, ଠିକ୍ ନା ନାହିଁ? ତ ଯେଭଳିଆ ମୁଁ ଆପଣମାନଙ୍କୁ ମଡର୍ଣ୍ଣ ଇଣ୍ଡିଆରେ କହିଥିଲି, କ'ଣ କହିଥିଲି ଗୋଟେ ଯେ ସମସ୍ତେ ଜାଣିଥିବ, ଏସିଆଟିକ୍ ସୋସାଇଟି, ସୋସାଇଟି ଅଫ୍ ବେଙ୍ଗଲ, ବେଙ୍ଗଲ ଯେଉଁଟାକି ଆଇ ହୋପ୍ ହେଉଛି 1744 ବୋଧେ 1784 ଯେଉଁଟା ଏଷ୍ଟାବ୍ଲିଶ୍ ହୋଇଥିଲା, କ୍ଲିଅର? ସାର୍ ୱିଲିୟମ୍ ଜୋନ୍ସ ସମସ୍ତେ ଜାଣିଥିବୁ। ତ ତାପରେ ପରେ କ'ଣ ହେଲା ନା, ଏଇ ଯେଉଁ ଖନନ ଡିପାର୍ଟମେଣ୍ଟ ଗୁଡ଼ା, ତ ୱାନ୍ ଟାଇପ୍ ଅଫ୍ କ'ଣ ହେଲେ, ତ ଖନନ ଡିପାର୍ଟମେଣ୍ଟ ସେତେବେଳେ ଷ୍ଟାର୍ଟ ହୋଇଥିଲା ତୁମର ଖୋଳିବା କାର୍ଯ୍ୟ, ରାଇଟ୍? ତ ଯେତେବେଳେ ସେମାନେ ଖୋଳିଲେ କ'ଣ କ'ଣ ମିଳିଥିଲା, ନା ସିମ୍ପୁଲ କୟନ ମିଳିଥିଲା, ମୁଦ୍ରା ଯେଉଁ କହୁଛ କୟନ ମିଳିଥିଲା, ଇନ୍ସ୍କ୍ରିପ୍ସନ୍ ମିଳିଥିଲା, ଇନ୍ସ୍କ୍ରିପ୍ସନ୍, ଓକେ, ଇନ୍ସ୍କ୍ରିପ୍ସନ୍ କହିଲେ କ'ଣ, ଲିପି, ଲିପି ଯେଉଁଗୁଡ଼ା, ତ ଲିପି କିଛି ମିଳିଥିଲା, ତ ଆହୁରି ବି ବହୁତ କିଛି ମିଳିଥିଲା ସେମିତି ନୁହେଁ ଯେ। ତ ଏଇସବୁ ଜିନିଷ ମିଳିଲା ପରେ ତ ତାକୁ ଡାଇରେକ୍ଟଲି ଆଧାର କରିକି, କ୍ଲିଅର, ଯାହା ବି ମିଳିଲା ତାକୁ ଆଧାର କରିକି କ'ଣ କରାଗଲା, ନା ରିଟିନ୍ କରାଗଲା ହେଉଛି ଆମର ହିଷ୍ଟ୍ରିକୁ, କ୍ଲିଅର? ତ ବୁଝା ପଡ଼ୁଛି କ୍ଲିଅର କେମିତି ଜିନିଷ ରହୁଛି, କନଷ୍ଟ୍ରକ୍ସନ୍ କେଉଁଭଳିଆ ହେଇଛି ଇଣ୍ଡିଆନ୍ ହିଷ୍ଟ୍ରିରେ। ତ ଏସବୁ କହିବା ମାନେ କ'ଣ, କେଉଁଭଳିଆ MCQ ଆଟେଣ୍ଡ କରିହେବ, ତ ତା ଉପରେ ଡିସ୍କସନ୍ କରିଛି, ଓକେ? ତ ଆଇ ହୋପ୍ ବୁଝିପାରୁଥିବ। ସର୍ସେସ୍ ଅଫ୍ ହିଷ୍ଟ୍ରି ବା ଇତିହାସର ତୁମର ଉପାଦାନ କଥା ଯଦି ଆମେ ଦେଖିବା, ତ ତାକୁ ହେଉଛି ମେନ୍ଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ରାଇଟ୍? ଦୁଇ ଭାଗରେ ବିଭକ୍ତ କରାଯାଇଛି କହିଲେ କ'ଣ କ'ଣ, ନା ସିମ୍ପୁଲ ହେଉଛି ଯଦି ଦେଖିବ, ଗୋଟେ ହେଉଛି ଆପଣମାନଙ୍କର କ'ଣ ନା, ଗୋଟେ ହେଉଛି ଆର୍କିଓଲୋଜିକାଲ ଯେଉଁ କହିଲେ, କ୍ଲିଅର, ଆର୍କିଓଲୋଜିକାଲ ଯେଉଁ ଆର୍କିଓଲୋଜିକାଲ ସର୍ସେସ୍, ଆଉ ଗୋଟେ ଯଦି ଦେଖିବ କ'ଣ ତୁମର ହେଉଛି ଲିଟ୍ରେରୀ, ଲିଟ୍ରେରୀ ସର୍ସେସ୍, କ୍ଲିଅର, ବା ସାହିତ୍ୟ ଯେଉଁ କହୁଛ, ଇଏ ହେଉଛି କହିଲେ କ'ଣ ନା ପ୍ରତ୍ନତାତ୍ତ୍ୱିକ ତୁମର ଉପାଦାନ, ଇଏ ହେଉଛି ଯଦି ଦେଖିବ ସାହିତ୍ୟିକ ଉପାଦାନ, ଏଇ କଥା, କ୍ଲିଅର? ତ ମୋତେ ଏବେ ଗୋଟେ କଥା ଦେଖ, ଏଇ ଯେଉଁ ଆର୍କିଓଲୋଜିକାଲ ସର୍ସେସ୍ ଭିତରେ ପୁଣି ଯଦି ଦେଖିବା ପ୍ରତ୍ନତାତ୍ତ୍ୱିକ ଭିତରେ କହିଲେ କେଉଁ ଗୁଡ଼ା ଯାଇଥାଏ, ନା ସିମ୍ପୁଲ ଯଦି ଦେଖିବ ଇଏ ଯଦି ତୁମର ଯଦି ଦେଖିବ କ'ଣ କ'ଣ ଗୁଡ଼ା ଯାଇଥାଏ, ନା ରିଲିଜିୟସ୍ ଟେକ୍ସ ଯାଇଥାଏ, ରିଲିଜିୟସ୍ ଲିଟରେଚର୍ କିଛି ଯାଇଥାଏ, କ୍ଲିଅର? ନା ସରି, ଲିଟରେଚର୍ କହୁଛେ, ଆର୍କିଓଲୋଜିକାଲ ଯେଉଁ ଯଦି ଆମେ ଦେଖିବା ଇନ୍ସ୍କ୍ରିପ୍ସନ୍ ଯିବ ଏଇଠି, ସରି, ଇନ୍ସ୍କ୍ରିପ୍ସନ୍ ଯିବ କିଛି ଖୋଦିତ, ଯେଉଁ ଇନ୍ସ୍କ୍ରିପ୍ସନ୍ କିଛି ଯିବ ଯେଉଁଟା ଲିପି କହୁଛ, ଆଉ କିଛି କ'ଣ ଯିବ ନା ତୁମର ହେଉଛି ଯେଉଁ ମନୁମେଣ୍ଟ, କିଛି ମନୁମେଣ୍ଟ, ମନୁମେଣ୍ଟ କହିଲେ କ'ଣ ନା ଯେଉଁ ସ୍ଥାପତ୍ୟରାଜି ବା କିଛି ଯେଉଁ ଗୁଡ଼ା ସବୁ ଲାଲକିଲା ଟାଇପ୍ର ଜିନିଷ, ଠିକ୍ ନା ନାହିଁ? ତ ମନୁମେଣ୍ଟ କିଛି ଯିବ, ଆଉ କ'ଣ ରହିବ, ମେନ୍ ଇମ୍ପୋର୍ଟାଣ୍ଟ କୟନ୍ ହେଉଛି ରହିବ ଏଇଠି, ମୁଦ୍ରା, କ୍ଲିଅର? ଇଏ ହେଉଛି ତୁମର ଆର୍କିଓଲୋଜିକାଲ ସର୍ସେସ୍ ଭିତରେ ଏସବୁ ଯିବ। ଏଇ ଯେଉଁ ଲିଟରେରୀ ସର୍ସେସ୍ ଯେଉଁ କଥା କହୁଥିଲେ, ଏଇଠି ରିଲିଜିୟସ୍ କଥା ଆସିଯିବ, ରିଲିଜିୟସ୍ ଟେକ୍ସଟ ଯେଉଁ ସବୁ କହୁଛ, ଧାର୍ମିକ ଯେଉଁ ତୁମର କ'ଣ ସାହିତ୍ୟ, ରିଲିଜିୟସ୍ ଟେକ୍ସଟ ବା ଲିଟରେଚର୍, ତ ଧାର୍ମିକ ସାହିତ୍ୟ ହେଉ, କିମ୍ବା ତୁମର ଯଦି ଦେଖିବ ସେକୁଲାର ଟେକ୍ସଟ ଲିଟରେରୀ ଯେଉଁ ସାହିତ୍ୟ କଥା ହେଉ, କିମ୍ବା ଫରେନର୍ ଆକାଉଣ୍ଟ କିଛି ଯିବ, ବୈଦେଶିକ ବିବରଣୀ କଥା, ଏଇସବୁ ଆଧାରରେ ରହିଥାଏ, କ୍ଲିଅର? ତ ଏସବୁ କହିବା ମାନେ ଦେଖ, ଏବେ ମୁଁ କ୍ଲିଅରଲି କହିଦେଉଛି, ଏସବୁ ଜିନିଷ ଆହୁରି ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ଏଇ ଯେମିତିକା କହିଲି ମୁଁ ଏଇଠି କ'ଣ କହିଲି, ଇନ୍ସ୍କ୍ରିପ୍ସନ୍ କଥା କହିଲି, ଏଇଠି କ'ଣ କହିଲି ନା ଇନ୍ସ୍କ୍ରିପ୍ସନ୍ କଥା କହିଲି, ରାଇଟ୍? ତ ଇନ୍ସ୍କ୍ରିପ୍ସନ୍ କହିଲେ କ'ଣ ବୁଝୁଛ ମୋତେ କହ, ଲିପି ଗୁଡ଼ା ତୁମେ ଦେଖିଥିବ ଯେଉଁ ଟେମ୍ପଲ ସିମ୍ପଲ ମନ୍ଦିର ଗୁଡ଼ାରେ କ'ଣ ହେଇଥାଏ, ତ ମନ୍ଦିର କ'ଣ ସେଇଟା ଯେଉଁ ପ୍ରସ୍ତର ଉପରେ ବି ପଥର ଉପରେ ଯେଉଁ କହୁଛ, ତ ଏପିଗ୍ରାଫି ଯେଉଁ କରାହେଇଛି, ହଟ୍ ଇଜ୍ ଏପିଗ୍ରାଫି, ଏପିଗ୍ରାଫି, ତ କିଛି ପଥର ଉପରେ ଖୋଦିକିନା ଯେଉଁ କରାହେଇଥାଏ ସେହିସବୁ ଜିନିଷ ଖୋଦିତ ୱାନ୍ ଟାଇପ୍ ଅଫ୍। ତ ଏଇସବୁ ଜିନିଷ ଯେତେବେଳେ ବି ତୁମେ ଭାବ, ଆର୍କିଓଲୋଜିକାଲ ସର୍ଭେ ବାଲା ଯେତେବେଳେ ବି ଦେଖିଲେ ଅନୁମାନ କଲେ, ପ୍ରପର ମେଥଡ଼ୋଲୋଜିରେ କହିଲେ ଯେ ଏଇଟା ଗୋଟେ ଏଇ ଟାଇମ୍ରେ ଜିନିଷଟା ହେଇଥିବ,
କ୍ଲିଅର? ତ ଯେମିତିକି ମୁଁ ଏକ୍ଜାମ୍ପଲ୍ ପ୍ରିଭିୟସ୍ଲି ଦେଲି, ସ୍କୁଲ୍ଟେ ମାଟିରେ ମିଶି ଯାଇଥିବ, ତୁମେ ଦେଖିଲ ସେ ଜାଗାରେ ହେଉଛି କ'ଣ ଟେବୁଲ୍ ଡେସ୍କ ଗୁଡ଼ା ହେଉଛି ସାଉଥ୍ ଡିରେକ୍ସନ୍ର, ସାପୋଜ୍ ରହିଛି, ସାପୋଜ୍ ସାଉଥ୍ ଡିରେକ୍ସନ୍ରେ ରହିଛି ଟେବୁଲ୍ ଡେସ୍କ ଗୁଡ଼ା ପଡ଼ିଛି ୱାନ୍ ଟାଇପ୍ ଅଫ୍, ତ ତୁମେ କ'ଣ କହିବ? ଅବଭିୟସ୍ଲି ତା ଅପୋଜିଟ୍ ଡିରେକ୍ସନ୍ରେ ହେଉଛି ବ୍ଲାକ୍ ବୋର୍ଡ଼ ରହିଥିବ, ରାଇଟ୍? ତ ଅପୋଜିଟ୍ ଡିରେକ୍ସନ୍ରେ ବା ୱାନ୍ ଟାଇପ୍ ଅଫ୍ ନର୍ଥ ଡିରେକ୍ସନ୍ରେ ତ ବ୍ଲାକ୍ ବୋର୍ଡ଼ଟା ଥିବ ବୋଲେ ପିଲାମାନେ ଏଇ ସାଇଡ଼୍ରେ ପଢ଼ାଉଥିବେ କିମ୍ବା ଟିଚର୍ ହେଉଛି ଏଇ ସାଇଡ଼୍ରେ ହେଉଛି ଠିଆ ହେଇକିନା ପଢ଼ାଉଥିବେ, କ୍ଲିଅର? ଏଇସବୁ ଜିନିଷ ହେଉଛି ତୁମେ ଅନୁମାନ ଲଗେଇ ଦେଇପାରିବ, ଠିକ୍ ନା ନାହିଁ? ତ କେବେ ବି ଏତେ ଜିନିଷ ମିଳିଲା ପରେ ତ କହିବନି ଯେ ଏଇଟା ହେଉଛି ଗୋଟେ ହୋଟେଲ ଥିଲା ବୋଲି, ଏଇଟା ତ କେବେ ସମ୍ଭବ ନୁହେଁ। ତ ଏଇ ଯେଉଁ ସର୍ସେସ୍ ଗୁଡ଼ା ଯାହା ବି ଏଠି ହେଉଛି ଦେଖେଇଲି, ଏଇସବୁ ଜିନିଷ ଗୁଡ଼ା ଆମକୁ ଡିପିକ୍ଟ କରୁଛି କ'ଣ ନା ଆମର ଇଣ୍ଡିଆନ ଯେଉଁ ଆନସିଏଣ୍ଟ ହିଷ୍ଟ୍ରିକୁ ରିଟେନ୍ କରିବାରେ, କ୍ଲିଅର? ତ ସେଇପାଇଁ ଇଏ ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ରାଇଟ୍? ତ ଦେଖ ମୋତେ ଗୋଟେ କଥା କହ, ସିମ୍ପଲ ଯଦି ଆପଣମାନଙ୍କୁ ଗୋଟେ କଥା ପଚରାଗଲା, ଏଇଠି କ'ଣ ପଚରାଗଲା ନା ଖାଲି ତ ନୁହେଁ ଯେ ଜଣେ ରିଡ଼ିଂ କରି ଚାଲିଥିବ ଯେ ଏ ଜାଗାରେ ହେଉଛି ମିଳିଲା ହେଉଛି ତୁମର ହେଉଛି କଏନ୍, କିମ୍ବା ସେ ଜାଗାରେ ହେଉଛି ମିଳିଗଲା ଇନ୍ସ୍କ୍ରିପ୍ସନ୍ ଗୋଟେ, କ୍ଲିଅର? ତ ସେ ଫରେନର୍ ଟ୍ରାଭେଲର୍ ଆସିଥିଲେ ଏହା ସମୟରେ, ସେ ଫରେନର୍ ଟ୍ରାଭେଲର୍ ଆସିଥିଲେ, ବଟ୍ ଓପିଏସ୍ସି ଆପଣମାନଙ୍କୁ ଟିକେ ଟେକ୍ନିକାଲି ଯଦି କୋଶ୍ଚିନ୍ କରିକିନା ପଚାରିଲା, ଯେ କ'ଣ ପାଇଁ କଏନ୍ ବା ଇନ୍ସ୍କ୍ରିପ୍ସନ୍ ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ଗୁରୁତ୍ୱପୂର୍ଣ୍ଣ, ବା ଭାରତ ଇତିହାସ ପାଇଁ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ରାଇଟ୍? ଯଦି ପଚାରିଦେଲା ବା ହ୍ୱାଇ ହ୍ୱାଇ ଆର୍ କଏନ୍ସ କଏନ୍ସ ଆଣ୍ଡ ଇନ୍ସ୍କ୍ରିପ୍ସନ୍ସ ଇନ୍ସ୍କ୍ରିପ୍ସନ୍ସ ଆର୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫର୍ କ'ଣ? ଫର୍ ଯେଉଁ ଷ୍ଟଡି ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ବସ୍, ଷ୍ଟଡି ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରି ଯଦି ପଚାରିଦେଇକିନା ତିନି ଚାରିଟା ଷ୍ଟେଟମେଣ୍ଟ ଦେଇଦେଲା, ତାହେଲେ ଏନ୍ସର୍ କ'ଣ ହେବ ନା? ଓଭିୟସ୍ଲି ଏନ୍ସର୍ ହୋଇଯିବ ଓପିଏସ୍ସି ର ହେଉଛି ଯେଉଁ କୋଶ୍ଚିନ୍ ଲେଭେଲ୍ ମଡରେଟ୍ରୁ ହାର୍ଡ଼ ଲେଭେଲ୍ ଥିଲା, ସ୍ପେଶିଆଲି ଜିକେ ପାର୍ଟ, କ୍ଲିଅର? ତ ଓଭିୟସ୍ଲି ଇଏ ହେଉଛି କଥା, ତ କନସେପ୍ଟ ହେଉଛି ଜାଣିବା ଦରକାର ସେଇପାଇଁ, କ୍ଲିଅର? ତ ବ୍ରିଫଲି ତ ସମସ୍ତେ ଜାଣିପାରୁଥିବ, କାରଣ ହେଉଛି ଇଟ୍ସ ପ୍ରୋଭାଇଡ଼ସ୍ କ'ଣ ପାଇଁ ଏଇ ଜିନିଷଟା ଯାହା ବି ମୁଁ କହିଲି, କ'ଣ ପାଇଁ ଯେ କୋଏନ୍ ଗୁଡ଼ା କିମ୍ବା ଇନ୍ସ୍କ୍ରିପ୍ସନ୍ ଗୁଡ଼ା ଏଇସବୁ ପାଠ ଗୁଡ଼ା ହେଉଛି ଆମର ପାଇଁ ହେଉଛି ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ନା? ଓଭିୟସ୍ଲି ଏଗୁଡ଼ା ହେଉଛି ପ୍ରୋଭାଇଡ଼ କରୁଛି ଗୋଟେ ହେଉଛି କ'ଣ ଇକୋନୋମି, ଗୋଟେ କିଙ୍ଗଡମ୍ର ଗୋଟେ ରାଜାମାନଙ୍କର ସେତେବେଳେ ଇକୋନୋମିକୁ ଗୋଟେ ଦେଖାଉଛି, ବା ଆମର ପ୍ରିଭିୟସ୍ ଇକୋନୋମିକୁ ଦେଖାଉଛି, ଟ୍ରେଡ୍ ରିଲେସନ୍କୁ ଦେଖାଉଛି, କ୍ଲିଅର? କିମ୍ବା ଅଦର ରିଲିଜନ୍ ଉପରେ ବି ସେସବୁ ଜିନିଷ ରହୁଛି, ପଲିଟିକାଲ ଏଚିଭମେଣ୍ଟ ତାଙ୍କର କ'ଣ ଥିଲା, କଣ୍ଡିସନ୍ କେଉଁଭଳିଆ ଥିଲା ସେ ସମୟରେ, ସମାଜର ସ୍ଥିତି କେଉଁଭଳିଆ ଥିଲା। ତ ଏଇସବୁ ସର୍ସେସ୍ ଗୁଡ଼ା ଯାହା ବି କହିଲି, ଏଇ ସର୍ସେସ୍ ଗୁଡ଼ା ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆଇ ହୋପ୍ ଇଏ କ୍ଲିଅର ହେଉଥିବ। ତ ଜିନିଷ ସବୁ କ୍ଲିଅର ହେବ ଏସବୁ ଜିନିଷ, ତାପରେ ପଢ଼ିବା ଏସବୁ ଜିନିଷକୁ ନିଜେ ବି ପଢ଼ିବ, ସେସବୁ ସେଲ୍ଫ ଷ୍ଟଡି କରିବ, ଆହୁରି ଭଲ ଲାଗିବ ଏସବୁ ଜିନିଷ। ଓକେ, ତ ଆଇ ହୋପ୍ ଇଏ ହେଉଛି ଗୋଟେ ଆଇଡ଼ିଆ ଆପଣମାନଙ୍କୁ ଲାଗିଯାଇଥିବ, ରାଇଟ୍? ସେଇଭଳିଆ ଦେଖ, ଫାର୍ଷ୍ଟ ଏଇଟା ବୁଝେଇଦେଲି ଇନ୍ସ୍କ୍ରିପ୍ସନ୍ କଥା, ରାଇଟ୍? ଦେନ୍ ଯଦି ମୋନୁମେଣ୍ଟ କଥା ଯଦି ଦେଖିବା, ମୋନୁମେଣ୍ଟ କହିଲେ କ'ଣ? ସ୍ଥାପତ୍ୟ ରାଜ୍ୟ ଯେଉଁ କୁହାଯାଏ ଓଡ଼ିଆରେ ପୁରା, ଯଦି ଦେଖିବ ସ୍ଥାପତ୍ୟ ରାଜ୍ୟ, ରାଇଟ୍? ଯେମିତିକା ଆପଣମାନେ ହେଉଛି ଦେଖ, ଏବେକାର ଗୋଟେ କଥା କହୁଛି ରେଡ଼୍ ଫୋର୍ଟ, ରେଡ଼୍ ଫୋର୍ଟ ସେ ବି ଗୋଟେ ମୋନୁମେଣ୍ଟ, ଠିକ୍ ନା ନାହିଁ? ଲାଲ କିଲ୍ଲା, ତ ଏସବୁ ଜିନିଷ ସେତେବେଳେ କ'ଣ ହେଉଥିଲା ନା, ଅସ୍କାନ ପିଲର ଗୋଟେ ମିଳିଗଲା, ସ୍ତମ୍ଭ ଆପଣଙ୍କୁ ଗୋଟେ ମିଳିଗଲା, ତ ସେଠି ଯାହା ରିଟିନ୍ ରହୁଥିଲା, ସେ ସୋସାଇଟିର ଭାଇଲେନ୍ସ କେତେ କେଉଁଭଳିଆ ଥିଲା, ସେ ସୋସାଇଟିରେ ତାଙ୍କ ଶାସନ ପ୍ରଣାଳୀ କେଉଁ ଥିଲା, ତ ସେଠି ଡେପିକ୍ଟ ହେଇପାରୁଥିଲା ସେଇ ଜିନିଷ। ଇଏ ବି ଗୋଟେ ସୋର୍ସ, ଗୋଟେ ଉପାଦାନ ଆପଣମାନଙ୍କର ପାଇଁ, ନହେଲେ ଆମେ କେମିତି ଜାଣିପାରିଥାନ୍ତେ ସେ ଜାଗାରେ ସେଇ ଜିନିଷ ହେଉଥିଲା ନା ନାହିଁ, ରାଇଟ୍? ଏଇସବୁ ଇଏ ସେଇପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଇ ହୋପ୍ କ୍ଲିଅର ରହିଲା। ଯଦି ଆମେ ସେଇଭଳିଆ ଦେଖିବା କୋଏନ୍ କଥା, କୋଏନ୍ର ଦେଖ, କୋଏନ୍ର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। କୋଏନ୍ରେ ଯଦି ମୁଁ କହିବି ଆପଣମାନଙ୍କୁ ମୁଦ୍ରାଟା, ଇଏ ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। କେମିତିକା, ତୁମେ ବାରମ୍ବାର ପଢ଼ୁଥିବ ଯେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ, ଗୋଲ୍ଡେନ୍ ଏଜ୍ କୁହାଯାଏ, ଯେ ପଚାରିବି ଯେ ଏଇଠି ହେଉଛି ଏସବୁ ଜିନିଷ ତୁମେ କେମିତି ଜାଣୁଛ, ରାଇଟ୍? ଗୁପ୍ତ ଯୁଗକୁ ବା ଗୋଲ୍ଡେନ୍ ଗୋଲ୍ଡେନ୍ ଏଜ୍ ଯେଉଁ କୁହାଯାଏ, ଠିକ୍ ନା ନାହିଁ? ଗୁପ୍ତନ ଯେଉଁ, ତ ଏହାକୁ ଯାହା ବି ହେଉ, ତ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ କ'ଣ ପାଇଁ କୁହାଯାଏ, ସବୁ ଜିନିଷ ଜାଣୁଛ କେମିତି? ତ ଆକ୍ଚୁଆଲି ସେଇଟା କୋଏନ୍ ଏଜ୍ ଥିଲା କି, କ୍ଲିଅର? ଯଦି ଜାଣିବ କୋଏନ୍ ଏଜ୍ ମାନେ ଯେତେବେଳେ ଗୋଲ୍ଡ କୋଏନ୍ର, ଯଦି ଦେଖ ଏଇଠି ଗୋଟେ କଥା, ଯେତେବେଳେ ବି ଗୋଟେ ଗୋଲ୍ଡ କୋଏନ୍ର ଯେତେବେଳେ ପ୍ରଚଳନ ହେଲା, ମାନେ ତା ମାନେ ହେଉଛି କ'ଣ, ତା ଅର୍ଥଟା କ'ଣ ବୁଝୁଛ ତୁମେ? ଗୋଲ୍ଡ କୋଏନ୍ର ଯେତେବେଳେ ବି ୱାନ୍ ଟାଇପ୍ ପ୍ରଚଳନ ହେଲା, ତ ସେଇଟା ମାନେ ହେଉଛି ସେଇ ଯେଉଁ ପିରିୟଡ଼ଟା ଥିଲା, ପ୍ରସ୍ପରିଟି ଥିଲା ସେଇ ଯେଉଁ ପିରିୟଡ଼ଟା, ଟାଇମ୍ ପିରିୟଡ଼ଟା ଯାହା ବି ଥିଲା, ତ ସେଇ ଟାଇମ୍ ପିରିୟଡ଼ଟା ବହୁତ ପ୍ରସ୍ପରିଟି ଥିଲା, ତାଙ୍କର ଇକୋନୋମିଟା ବହୁତ ସମୃଦ୍ଧଶାଳୀ ଥିଲା, କ୍ଲିଅର? ତ ସେଇ ଜିନିଷଟା ଏଇଠି ଡିଫାଇନ୍ କରୁଛି।
ତ ମାନେ ୱାନ୍ ଟାଇପ୍ ସିମ୍ପଲ୍ ଭାଷାରେ ଗୋଟେ ଧ୍ୱନି ପିରିୟଡ୍ ଥିଲା ସେଇ ଟାଇମ୍ଟା, ତ କ୍ଲିଅରଲି ସେଇ ଜିନିଷଟା ତୁମକୁ ରହୁଛି। ତ ସମସ୍ତେ ଆଉ ଗୋଟେ କଥା ବି ଜାଣିଥିବ, କ'ଣ ନା ପଞ୍ଚ ମାର୍କ କହେନି, ଏସବୁ ଜିନିଷ ବି ପଢ଼ିଥିବ ଯେ ଫାର୍ଷ୍ଟ ଟାଇମ୍ ବି ସେମିତି କିଛି ନାହିଁ ଯେ ଏଇ ଗୋଟେ ଏକ୍ଜାମ୍ ପାଇଁ ପଢ଼ୁଥିବ, ଠିକ୍ ନା? ନାହିଁ ପଢ଼ିଥିବ ବିଭିନ୍ନ ପ୍ରକାର ଜିନିଷ, କ'ଣ ନା ପଞ୍ଚ ମାର୍କ କଏନ, ପଞ୍ଚ ମାର୍କ କଏନ, ରାଇଟ? ତ ଏସବୁ ଜିନିଷ କ'ଣ ଛାପାଯୁକ୍ତ ମୁଦ୍ରା ଯେଉଁଟା କୁହାଯାଏ। ତ ସିମ୍ପଲି ହେଉଛି ଦେଖ, ମାଟି ମାଟିରେ ହେଉଛି ଗୋଟେ ଗୋଲା କରିକି କରିକିନା କରୁଥିବେ ଏଇସବୁ ଜିନିଷ, ଠିକ୍ ନା ନାହିଁ? ତ ନିର୍ଦ୍ଦିଷ୍ଟ ଗୋଟେ ସେପ୍ ନଥିବ, ଏଇଭଳିଆ ଥିବ ସେପ୍ ଧରାଯାଉ, ଏଇଭଳିଆ ଥିବ ସେପ୍, କିମ୍ବା କାହାର ହେଉଛି ସେପ୍ ମୁଦ୍ରାଟାରେ ସେ ଯେଉଁ କଏନ୍ର ସେପ୍ ଏଇଭଳିଆ ଥିବ। ତ ଏଇ ଜିନିଷରୁ ତୁମେ କ'ଣ ମାନେ ଲକ୍ଷ୍ୟ କରୁଛ କହ ମୋତେ ସିମ୍ପଲ। ତ ଯାହା ବି ସେପ୍ ଏଇ ଯେଉଁ ଯେତେବେଳେ ରହିଲା, ଯେତେବେଳେ ଗୋଟେ କଏନ୍ ଦେଖ ରାଉଣ୍ଡ ସେପ୍ ଆସିଯିବ, ଏଇଭଳିଆ ରାଉଣ୍ଡ ଯେତେବେଳେ ଆସିଯିବ ପ୍ରପର, ତୁମେ ସେତେବେଳେ କ'ଣ କହିପାରିବ ନା ଜାଣିପାରିବ ଯେ ଗୋଟେ ହେଉଛି ସୋସାଇଟିରେ ହେଉଛି ସେତେବେଳେ ଟିକେ ଡେଭଲପ୍ ହୋଇଗଲା, ମାନେ ଟେକ୍ନୋଲୋଜିକାଲି ଟେକ୍ନୋଲୋଜିକାଲି ଅପଗ୍ରେଡ୍ ହୋଇଗଲା ସୋସାଇଟି, ରାଇଟ୍? ଟେକ୍ନୋଲୋଜିକାଲି ଅପଗ୍ରେଡ୍ ହୋଇଗଲା ସେତେବେଳେ ସୋସାଇଟି। ତ ଦେଟ୍ ଇଜ୍ ରହୁଛି, ଇଏ ହେଉଛି ରାଉଣ୍ଡ ସେପ୍ ଯେତେବେଳେ ଆସିବ ଟେକ୍ନୋଲୋଜିକାଲି ସୋସାଇଟିକୁ ଚେଞ୍ଜେସ୍ ହେବାର ଟିକେ ଲକ୍ଷଣ ତୁମେ ଜାଣିପାରୁଥିବ, ରାଇଟ୍? ତ ଏଇ ଏଇ ଜିନିଷ ପାଇଁ ହିଁ କଏନ୍ ତୁମକୁ ହେଉଛି ରିଆଲିଟିରେ ହେଉଛି ପ୍ରୁଫ୍ ଦେଇଥାଏ, ତେବେ ଯାଇକିନା ତ ଆମେ ସେଇ ଜିନିଷରୁ ଡିପେକ୍ଟ କରିପାରୁଛେ ହିଷ୍ଟ୍ରିକୁ। ଖାଲି ହିଷ୍ଟ୍ରି ନାହିଁ ଯେ ଆମେ ତାକୁ ଯାହା ବି ମନକୁ ଆସିବ ଲେଖିଦେବା, ଠିକ୍ ନା? ତ ସେମିତି ନାହିଁ, ଏସବୁ ଜିନିଷରୁ ଆମେ ହେଉଛି ଗୋଟେ ପ୍ରପର୍ ଏଭିଡେନ୍ସ ସହିତ ହେଉଛି ଏସବୁ ଜିନିଷକୁ ଡିପେକ୍ଟ କରାହେଇଛି, ଲେଖା ହେଇଛି, କ୍ଲିଅର? ତ ଆଇ ହୋପ୍ ଇଏ ହେଉଛି ଆପଣମାନଙ୍କର କ୍ଲିଅର୍ ହୋଇଥିବ। ଆଉ ଗୋଟେ କଥା କ'ଣ କହୁଥିଲେ, ଇଏ ହେଉଛି ଗଲା ହେଉଛି ଦେଖ ଆର୍କୋଲୋଜିକାଲ ସର୍ଚେସ୍ କଥା କହିଲେ, ରାଇଟ୍? ତ ଏସବୁ ଦେଖେଇବି ପଢ଼େଇଦେବି ତ କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ଯଦି ଦେଖିବା ଆମେ ଲିଟରେରୀ ସର୍ଚେସ୍ର ପ୍ରଥମ କ'ଣ ଥିଲା ନା ରିଲିଜିୟସ୍ ଟେକ୍ସ ଥିଲା, ରିଲିଜିୟସ୍ ଟେକ୍ସଟ କଥା କହୁଥିଲେ। ଯେଉଁ ରିଲିଜିୟସ୍ ଟେକ୍ସଟ କହିଲେ କ'ଣ, ଧାର୍ମିକ ସାହିତ୍ୟ। ଧାର୍ମିକ ସାହିତ୍ୟ କହିଲେ କ'ଣ କ'ଣ ରହିଛି ମୋତେ କହ। ତ ସିମ୍ପଲ ଦେଖ, ଏ ରୁ ଜେଡ୍ କଥା ଆମେ ପଢ଼ିବା, ସିମ୍ପଲ ହେଉଛି ଏ ରୁ ଜେଡ୍ ହେଉଛି ଜିନିଷ ପଢ଼ାଯାଉ। ଯେମିତିକା କାଳିଦାସ, କାଳିଦାସ କାଳିଦାସ ସମସ୍ତେ ଜାଣିଥିବ। ତ କାଳିଦାସ ହୁଅନ୍ତୁ କି ତ ଆହୁରି ବି ବହୁତ ଲିଟରେଚର ଅଛି, ତ ବିଭିନ୍ନ ପ୍ରକାର ଯେତେବେଳେ ଧୀରେ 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 ଆମେ ଏଣ୍ଟର କରିବା ବିଷୟ ଭିତରକୁ, ତ ତା ଉପରେ କହିବେ। ତ ମୁଁ ଗୋଟେ ଏଠି ଆପଣମାନଙ୍କୁ ଓଭରଭ୍ୟୁ ଦେଉଛି, ଯାହାଫଳରେ କି ଗୋଟେ ଆଇଡ଼ିଆ ଲାଗିଯିବ ମାଇଣ୍ଡରେ ଯେ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ, ଓକେ? ଦେନ୍ ଯଦି ଦେଖିବା ଏଠି ଦେଖ ସେକୁଲାର ଟେକ୍ସଟ ଯେଉଁ ଅଛି, ସେକୁଲାର ଟେକ୍ସଟ କହିଲେ କ'ଣ, ତ ସମସ୍ତେ ଜାଣିଥିବ ଯେଉଁଟା ହେଉଛି ଲୌକିକ ସାହିତ୍ୟ କୁହାଯାଏ, କ'ଣ ଅର୍ଥଶାସ୍ତ୍ର ହେଉ। ସେକୁଲାର ଟେକ୍ସଟ ଖାଲି ଯେ ନୁହେଁ ଯେ ଗୋଟେ ହିଁ ଅଛି, ସେକୁଲାର ଟେକ୍ସଟ ବି ଯଦି ଦେଖିବ, ଏଇ ଦେଖ ଏଇ ଯେମିତି ରିଲିଜିୟସ୍ ଟେକ୍ସ, ରିଲିଜିୟସ୍ ଟେକ୍ସ କି ଗୋଟେ ଅଛି, ରିଲିଜିୟସ୍ ଟେକ୍ସ ବି ଆହୁରି ଡିଭାଇଡ୍ କରାଯାଏ। ଯେମିତିକା ତୁମେ ଜାଣିଥିବ ବୁଦ୍ଧିଷ୍ଟ ହେଉ, କିମ୍ବା ତୁମର ହେଉଛି ଜୈନ ଲିଟରେଚର ହେଉ, କିମ୍ବା ଆମର ଯେଉଁ ବ୍ରାହ୍ମଣ ବେଦିକ ଲିଟରେଚର କଥା ବି ଡାଇରେକ୍ଟ ବେଦିକ ପିରିୟଡ଼ରେ ସବୁ ଜିନିଷ ବ୍ରିଫଲି କହିବି ତା ବିଷୟରେ, ଏଠି କହିଲେ ଲେନ୍ଦି ହେବ, ରାଇଟ୍? ଦେନ୍ ଏ ହେଉଛି ସେକୁଲାର ଲିଟରେଚର, ସେଇଭଳିଆ ତାକୁ ମଧ୍ୟ ଦୁଇ ଭାଗରେ ତୁମର ବିଭକ୍ତ କରାଯାଇଛି। କ'ଣ କ'ଣ, ଫାର୍ଷ୍ଟ ଯଦି ଦେଖିବ ହେଉଛି ତୁମର ହେଉଛି ନନ୍ ହିଷ୍ଟ୍ରିକାଲ ଲିଟରେଚର, ଆଉ ଗୋଟେ ହେଉଛି ତୁମର ହିଷ୍ଟ୍ରିକାଲ ଲିଟରେଚର। ହିଷ୍ଟ୍ରିକାଲ ଲିଟରେଚର କେଉଁଗୁଡ଼ା, ରାଜତରଙ୍ଗିନୀ କୁହ, ରାମଚରିତ କୁହ, ଏଇସବୁ ଜିନିଷ ହେଉଛି ହିଷ୍ଟ୍ରିକାଲ ଲିଟରେଚର। ନନ୍ ହିଷ୍ଟ୍ରିକାଲ ଲିଟରେଚର ଭିତରେ ଆମେ ସବୁ କ'ଣ କ'ଣ ଦେଖିବା ନା ସିମ୍ପଲ ହେଉଛି ଅର୍ଥଶାସ୍ତ୍ର ହେଉ, କିମ୍ବା ତୁମର ହେଉଛି ଆହୁରି ବି ବିଭିନ୍ନ ପ୍ରକାର ମହାଭାଷ୍ୟ ବିଭିନ୍ନ ପ୍ରକାର ଅଛି। ତ ଯେତେବେଳେ ସେ ବିଷୟ ଭିତରେ ଆମେ ତାକୁ ଡିସ୍କସନ୍ କରିବା, ସେ ବୁକ୍ରେ ବି ମଧ୍ୟ କ'ଣ ରହିଛି। ଇଏ ହେଉଛି ଆପଣମାନଙ୍କର ରହିଲା ହେଉଛି କ'ଣ ନା ସିମ୍ପଲ ହେଉଛି ସେକୁଲାର ଯେଉଁ କଥା କହିଲେ ଲିଟରେଚର କଥା। ଆଉ ଗୋଟେ କ'ଣ ରହିଲା କହୁଛି ନା ଫରେନର ଆକାଉଣ୍ଟ। ଫରେନର ଆକାଉଣ୍ଟ କହିଲେ କ'ଣ ମୋତେ କହ ଡାଇରେକ୍ଟଲି, ଫରେନର ଆକାଉଣ୍ଟ କହିଲେ ବୈଦେଶିକ ବିବରଣୀ ଯେଉଁଟା କହୁଛ। ବୈଦେଶିକ ବିବରଣୀ ମାନେ କ'ଣ ନା ସିମ୍ପଲ ସେ ପ୍ରଥମ ଦେଖ, ପ୍ରଥମ କଥା ଏଇଠି କହୁଛି ବୈଦେଶିକ ବିବରଣୀ ବା ଫରେନ୍ ଆକାଉଣ୍ଟ, ଓକେ? ଫରେନ୍ ଆକାଉଣ୍ଟ, ଫରେନ୍ ଆକାଉଣ୍ଟ କହିଲେ କ'ଣ ଦେଖ, ସିମ୍ପଲ କଥା ପ୍ରଥମ ଦେଖ, ସେତେବେଳେ ହେଉଛି ଇଣ୍ଡିଆର ଲୋକ ତ କେମିତି ଜାଣିପାରିବେ ଯେ ଆମର କ'ଣ ଥିଲା କ'ଣ ନାହିଁ, ରାଇଟ୍? ତ ସେଇ ସେତେବେଳେ ଏ ଆଲବେରୁନି କୁହ, କ୍ଲିଅର? ଇଏ କୁହ କିମ୍ବା ହୁଏନ୍ ସାଙ୍ଗ, ହୁଏନ୍ ସାଙ୍ଗ କୁହ, ତ ଏମାନେ କ'ଣ କରୁଥିଲେ, ତ ଏମାନଙ୍କର ଯେଉଁ ଯାହା ବି ଏଇ ଯେ ଟ୍ରାଭେଲର ଗୁଡ଼ା ଯେତେବେଳେ ବି ଆସିକିନା ରହୁଥିଲେ, ତ ସେମାନେ କ'ଣ କରୁଥିଲେ, ଓଭିଅସ୍ଲି ଏଠି ଆମର ଯେଉଁ ସୋସାଇଟି ଉପରେ ବୁକ୍ ହିଁ ଲେଖୁଥିଲେ। ମେଗାସ୍ତନିକ୍ସ କୁହ, ମେଗାସ୍ତନିକ୍ସ କ'ଣ ଲେଖିଥିଲେ, ଇଣ୍ଡିକା ଲେଖିଥିଲେ, ଇଣ୍ଡିକା ଯେଉଁ ମେଗାସ୍ତନିକ୍ ଲେଖିଥିଲେ, ଏଇସବୁ ତ କୋଶ୍ଚିନ୍ ଆସୁଛି, ଠିକ୍ ନା ନାହିଁ? ତ ଆଲବେରୁନି କୁହ ବିଭିନ୍ନ ପ୍ରକାର, ସେଥିପାଇଁ ତ ମନେ ରଖାଯାଏ ସେଇ ଟ୍ରାଭେଲର ମାନେ ହେଉଛି କେଉଁ ରାଜା ସମୟରେ ଆସିଥିଲେ ଯଦି ପଚରାଯାଏ କୋଶ୍ଚିନ୍। ତେଣୁ ଏସବୁ ଜିନିଷ ଯେ ତୁମକୁ ଜାଣିବା ଦରକାର ଯେ ସେମାନେ ଖାଲିକି ଆସିକିନା ଏଠି ୱାନ୍ ଟାଇପ୍ ଅଫ୍ ପିକନିକ୍ ତ ପାଇଁ ଆସୁନଥିଲେ, ରାଇଟ୍? ତ ନାହିଁ ସେମିତି ନାହିଁ, ସେମାନେ ହେଉଛି ଆସୁଥିଲେ ଏବଂ ଅବଜର୍ଭ କରୁଥିଲେ ଆମ ଯେଉଁ ରିଆଲିଟି ସୋସାଇଟିକୁ, ସମାଜକୁ, ସୋସାଇଟିକୁ, ତ କ'ଣ କରୁଥିଲେ ୱାନ୍ ଟାଇପ୍ ଅଫ୍ ଏଠି ଅବଜର୍ଭ କରୁଥିଲେ, କ୍ଲିଅର? ଅନୁଧ୍ୟାନ ଯେଉଁଟା କହୁଛ ତୁମେ କରୁଥିଲେ, ତ ଅନୁଧ୍ୟାନ କଲା ପରେ ଯେ ସୋସାଇଟିରେ କ'ଣ ଜିନିଷ ଗୁଡ଼ା ଅନୁଧ୍ୟାନ କରିବେ ମୋତେ କହ। ସୋସାଇଟିରେ ସିମ୍ପଲ ଜିନିଷ ଅନୁଧ୍ୟାନ କରୁଥିଲେ ଯେ ଆମ ସୋସାଇଟିର, ଆମର ଯେଉଁ ସମାଜର ୱାନ୍ ଟାଇପ୍ ଅଫ୍ ଯେଉଁ ଚାଲିଚଳନଟା, ଚାଲିଚଳନଟା କେଉଁଭଳିଆ ଥିଲା, ତ ଆମ ସମାଜର ଯେଉଁ ପୋଷାକ ପତ୍ର ଯେଉଁ ପରିଚ୍ଛନ୍ନ ବା ଏଇଭଳିଆ କିଭଳିଆ ସବୁ ପିନ୍ଧୁଥିଲେ କ'ଣ ଥିଲା, କ୍ଲିଅର? ତ ଆହୁରି ବି ବହୁତ ଜିନିଷ, ଯେମିତି ସମାଜରେ ଭାଇଲେନ୍ସ,
ଭାୟୋଲେନ୍ସ ଏକ୍ଜିଷ୍ଟ କରୁଥିଲା ନା ନାହିଁ ଏ ମାନେ ସମାଜରେ, ବା ରାଜା ଗୁଡ଼ା ଯେଉଁ ସବୁ କିଙ୍ଗସ୍ ଗୁଡ଼ା କହୁଛ, ତ ସେତେବେଳେ କେତେ ମାତ୍ରାରେ ମାନେ କଠୋର ଥିଲେ ବା ଷ୍ଟ୍ରିକ୍ଟ ଥିଲେ ସେତେବେଳେ? ଯଦି ବି ଜଣେ ଚୋର କଲା ତାକୁ ଦଣ୍ଡ ଦେଉଥିଲେ କି ନା ନାହିଁ? ଯଦି ବି ଦେଉଥିଲେ କେଉଁଭଳିଆ ଦେଉଥିଲେ? ଫାଶୀ ଦଣ୍ଡ, ତ ଏଭଳିଆ ଜିନିଷ ବି ମେନସନ୍ କରାହେଇଛି। ଆହୁରି ବି ବହୁତ ଜିନିଷ ସେମାନେ ମେନସନ୍ କରୁଥିଲେ, ଯେହେତୁ ସମାଜ ଭିତରେ ରହୁଥିଲେ ସେତେବେଳେକା। ତ ଶାସନ ଶୈଳୀ ବା ଆଡମିନିଷ୍ଟ୍ରେଟିଭ ଯେଉଁ କହୁଛ, ଯେଉଁ କ'ଣ ପ୍ରୋସେସ୍ଟା ବା ପ୍ରଣାଳୀଟାକୁ, ତ ସେମାନେ ସେଠି ଡେପିକ୍ଟ କରିକିନା ଲେଖୁଥିଲେ। ତ ଏସବୁ ଜିନିଷ ଉପରେ ସେମାନେ ଲେଖୁଥିଲେ, ତ ସେଥିପାଇଁ ତ ତାଙ୍କର ବିବରଣୀ ଗୁଡ଼ା ମଧ୍ୟ ୱାନ୍ ଟାଇପ୍ ଅଫ୍ ଇମ୍ପୋର୍ଟାଣ୍ଟ ସୋର୍ସ ହେଇଯାଏ ଭାରତ ଇତିହାସକୁ ରଚନା କରିବା ପାଇଁ, ରାଇଟ୍? ତ ଏସବୁ ସୋର୍ସେସ୍ ବା ଉପାଦାନ ଯାହା ବି ଗୁଡ଼ାକ ବି କହିଲେ ଏଠି, ସୋର୍ସେସ୍ ଗୁଡ଼ା ବା ଉପାଦାନ ଗୁଡ଼ା ଆପଣମାନଙ୍କର ଏଠି ଦେଖିପାରୁଥିବେ। ତ ଏଇ ଯେଉଁ ସବୁ ଗୁଡ଼ା, ଏସବୁ ଆପଣମାନେ ଖାଲି ଯେ ନୁହେଁ ଯେ ଗୋଟେ ଜାଗାରୁ ମିଳିଛି, ତ ବିଭିନ୍ନ ଜାଗାରୁ ମିଳିଛି, ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ଜାଗାରୁ ଏସବୁ ସୋର୍ସେସ୍ ବା ଉପାଦାନ ଗୁଡ଼ା ହେଉଛି ୱାନ୍ ଟାଇପ୍ ମିଳିଛି। ମୁଁ ଏଠି ଗୋଟେ ଓଭରଅଲ୍ ଆପଣମାନଙ୍କୁ ଆଇଡ଼ିଆ ଦେଲେ, କ୍ଲିୟର? ତ ଆଉ ଗୋଟେ ବଡ଼ କଥା, ତ ସେ ଛାଡ଼, ଆଉ ଗୋଟେ ବଡ଼ କଥା ବହୁତ ଇମ୍ପୋର୍ଟାଣ୍ଟ କ'ଣ, ତୁମେ କେମିତି କହିଦେଉଛ ଯେ ୱାନ୍ ଟାଇପ୍ ଅଫ୍, ଏଇଟା ହେଉଛି ଆନସିଏଣ୍ଟ ଟାଇମ୍, ଏଇଟା ମେଡ଼ିଭାଲ୍ ଟାଇମ୍, କିମ୍ବା ଇଏ ହେଉଛି ମଡ଼ର୍ଣ୍ଣ ଟାଇମ୍ ତୁମର, ତ ବା ପ୍ରାଚୀନ ଯୁଗ, କିମ୍ବା ତୁମର ହେଉଛି ଇଏ ହେଉଛି ମଧ୍ୟ ଯୁଗ, କିମ୍ବା ଆଧୁନିକ ଯୁଗର ସମୟରେ, ଏସବୁ ଯାହା ବି ଆମେ ଇତିହାସ ଅଧ୍ୟୟନ କରୁଛେ, ତ ସେସବୁ କେମିତି ଆମେ ତାକୁ ଡିପେକ୍ଟ କରିଦେଇପାରୁଛେ, ତ ଏଇଟା ହେଉଛି ଏଇ ଟାଇମ୍ ବୋଲି, କିମ୍ବା ସେଇ ଟାଇମ୍ ବୋଲି। ତ ଦେଟ୍ ଇଜ୍ ଜରୁରୀ ହେଉଛି, ଇଏ ହେଉଛି ଉପାଦାନ, ଏଥିପାଇଁ ତାକୁ ଡିପେକ୍ଟ କରିବା ପାଇଁ ବି ମଧ୍ୟ ଉପାଦାନର ଆବଶ୍ୟକତା ରହିଛି, ଦେଟ୍ ଇଜ୍ ଜର ସୋର୍ସେସ୍, କ୍ଲିୟର? ଏଇ ଯେଉଁ ସର୍ସେସ୍ କଥା କହୁଥିଲି ଏତେବେଳୁ, ତ ସେଇପାଇଁ ଇଏ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସର୍ସେସ୍ ନଥିଲେ ଆମେ ମାନେ କେମିତିକା ଗୋଟେ ହେଉଛି ସେଗ୍ରିଗେଟ୍ କରିପାରିବା ଯେ ଏଇଟା ହେଉଛି ଆନସିଏଣ୍ଟ ଟାଇମ୍ରେ ହେଇଥିଲା କିମ୍ବା ମେଡ଼ିଭାଲ୍ ଟାଇମ୍ରେ? ତ ସେଥିପାଇଁ ଆର୍କୋଲୋଜିକାଲ ସର୍ସେସ୍ କୁହ, କିମ୍ବା ଏଇ ଯେଉଁ ଆର୍କୋଲୋଜିକାଲ ସର୍ସେସ୍ କୁହ, କିମ୍ବା ଏଇ ଯେଉଁ ଲିଟରେରି ସର୍ସେସ୍ କୁହ, ଏସବୁର ହେଉଛି ବହୁତ ମାନେ ୱାନ୍ ଟାଇପ୍ ଅଫ୍ ଇମ୍ପୋର୍ଟାନ୍ସ ରହିଛି, କ୍ଲିୟର? ତ ଆଇ ହୋପ୍ ଇଏ ହେଉଛି ରହିଥିବ। ଆଚ୍ଛା, ମୁଁ ଏସବୁ ଜିନିଷ ଆପଣମାନଙ୍କୁ କ'ଣ ପାଇଁ କହୁଛି, ଡାଇରେକ୍ଟଲି ବି ତ ଷ୍ଟୋନ୍ ଏଜ୍ରୁ ଷ୍ଟାର୍ଟ କରିଦେଇଥାନ୍ତେ, ତ ଷ୍ଟୋନ୍ ଏଜ୍ କୁହ, ସେ ପାଲିଓଲିଥିକ୍ ମେସୋଲିଥିକ୍ କହିକିନା ଷ୍ଟାର୍ଟ ହୋଇଥାନ୍ତା, ଠିକ୍ ନା ନାହିଁ? ତ ଯଦି ଆପଣମାନଙ୍କର ହେଉଛି, ଯଦି ମୋର ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରିର ହେଉଛି ଲେକ୍ଚର ଆପଣମାନେ ଦେଖିଥିବେ ଅଲରେଡ଼ି, ତ ଜାଣିଥିବେ ମୁଁ କନସେପ୍ଟ କହୁଛି ଲିଙ୍କେଜ୍ କରିକିନା କିଭଳି ଭାବେ କଭର୍ କରିଛି, ରାଇଟ୍? ତ ସେଠି ମଧ୍ୟ ମୁଁ ମାନେ ୱାନ୍ ଟାଇପ୍ ଅଫ୍ ସେଇଭଳିଆ କରିଥିଲି। ତ ଏଠି ମଧ୍ୟ ସେହିସବୁ ଏକ୍ଜାକ୍ଟ ଜିନିଷ ହେଉଛି, ସୋ ଟିକେ ପେସେନ୍ସ ରଖନ୍ତୁ, ତ କନସେନ୍ଟ୍ରେଟଲି ଶୁଣନ୍ତୁ, ଏମ୍ସିକ୍ୟୁ ଆଟେମ୍ପ୍ଟ କଲାବେଳେ ଏସବୁର ବେନିଫିଟ୍ ଆପଣମାନେ ପାଇପାରିବେ, ଓକେ? ତ ଇଏ ହେଉଛି ଗୋଟେ କଥା ଗଲା, ତ ଏଇ ସର୍ସେସ୍ ଗୁଡ଼ା ବି ଏଠି ଦେଖେଇବି, ରିଡ଼ିଂ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏଇଠି କରିଦେଉଛି, ତ ସେ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତିନିଟା ଜିନିଷ ଦେଖ, ଓକେ, ତିନିଟା ଜିନିଷ ଅଛି କହିଦେଉଛି ଏଠି, ପ୍ରି ହିଷ୍ଟୋରିକ, ଓକେ, ପ୍ରି ହିଷ୍ଟୋରିକ, ଆଉ ଗୋଟେ ଆପଣମାନଙ୍କର ରହିଲା ହେଉଛି ପ୍ରୋଟୋ, ପ୍ରୋଟୋ ହିଷ୍ଟୋରିକ, କ୍ଲିୟର? ଆଉ ଗୋଟେ ହେଉଛି କ'ଣ ରହିଲା, ଖାଲି ଯେଉଁ ହିଷ୍ଟୋରିକ, ହିଷ୍ଟୋରିକ, କ୍ଲିୟର? ତ ଇଏ ହେଉଛି ତିନିଟା ଜିନିଷ, ୱାନ୍ ଟୁ ଥ୍ରୀ, କ୍ଲିୟର? ତ ଇଏ ହେଉଛି ଡିଫରେନ୍ସ କ'ଣ, ମୁଁ ଯଦି କହିବି ଏହା ଭିତରେ ହେଉଛି, ଯଦି ଦେଖିବେ ତିନିଟା ଭିତରେ ଡିଫରେନ୍ସଟା ଆମର କ'ଣ ନା, ସିମ୍ପଲ୍ ଦେଖ, ଏଇ ଯେଉଁ ଦେଖୁଛ ତୁମର ହେଉଛି ପ୍ରୋଟୋ ହିଷ୍ଟ୍ରି, ପ୍ରୋଟୋ ହିଷ୍ଟ୍ରି କହିଲେ କ'ଣ, ସ୍କ୍ରିପ୍ଟ ବା ଲିପି ରହୁଛି ତୁମର, ଗୋଟେ ହେଉଛି ଲିଖିତ ପ୍ରମାଣ, ରିଟେନ୍ ସୋର୍ସ ଗୋଟେ ନଥିଲା ସେ ଟାଇମ୍ରେ, ତ ଗୋଟେ ସେଇ ଯେଉଁ ଟାଇମ୍ ପିରିୟଡ଼ କଥା ଏଇଟା କୁହାହେଉଛି, ମୁଁ ଟାଇମ୍ କଥା କହୁଛି, କ୍ଲିୟର? ତ ଟାଇମ୍ ପିରିୟଡ଼ ମାନେ କ'ଣ, ସିମ୍ପଲି ଆମେ ପଢ଼େଇବି, ଏସବୁ ଜିନିଷ ପଢ଼େଇବି, ଯେମିତି ପାଲିଓଲିଥିକ, ପାଲିଓଲିଥିକ୍ ଏଜ୍ ହେଉ, କିମ୍ବା ଯେଉଁ ତୁମର ଆପଣମାନଙ୍କର ମେସୋଲିଥିକ୍ ଏଜ୍ ହେଉ, କିମ୍ବା ଆପଣମାନଙ୍କର ନିଓଲିଥିକ୍ ଏଜ୍ ହେଉ, କିମ୍ବା ଷ୍ଟୋନ୍ ଏଜ୍ ହେଉ, କିମ୍ବା କପର୍ ଏଜ୍ ହେଉ, କ୍ଲିୟର? ତ ଏସବୁ ଶୁଣିଥିବେ ଆପଣମାନେ, ମେଟାଲ ଏଜ୍, ଏସବୁ ଶୁଣିଥିବେ, ସେମିତି ନାହିଁ ଯେ ଏଠି ପ୍ରଥମ ଟାଇମ୍ ପାଇଁ ଶୁଣୁଥିବେ। ତ ସେ ଟାଇମ୍ରେ ପ୍ରାୟ ଯେଉଁ ଲିଖିତ ପ୍ରମାଣଟା ଯେଉଁଟା ଆମେ କହୁଛେ ରିଟେନ୍ ସ୍କ୍ରିପ୍ଟର କିଛି ଏଭିଡେନ୍ସ ନଥିଲା, ତ ଦେଟ୍ ଇଜ୍ ରହୁଛି ପ୍ରି ହିଷ୍ଟ୍ରି, ନୋ ଆଭେଲେବିଲିଟି ଅଫ୍ ସ୍କ୍ରିପ୍ଟ ଇନ୍ ଦ ଟାଇମ୍, କ୍ଲିୟର? ତ ଦେଟ୍ ଇଜ୍ ରହୁଛି ପ୍ରି ହିଷ୍ଟ୍ରି କଥା କୁହାହେଉଛି। ଦେନ୍ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋଟୋ ହିଷ୍ଟ୍ରି, ଆଇ ହୋପ୍ ଏ ମାଇଣ୍ଡରେ ଆପଣଙ୍କର ଏଷ୍ଟାବ୍ଲିଶ୍ ରହୁଥିବ, ରାଇଟ୍? ତ ଏଠି ହେଉଛି ଦେଖ, ଏଠି ହେଉଛି ମିଳିଲାନି କି, ମିଳିଲା, ଆଭେଲେବିଲିଟି ହେଲା, ଓକେ, ଆଭେଲେବିଲିଟି ଅଫ୍ ସୋର୍ସ ମିଳିଲା, ସୋର୍ସ ଆମକୁ ଉପାଦାନ ମିଳିଲା ସତ, ମାତ୍ର ସେ ଯେଉଁ ଯାହା ବି ସୋର୍ସ ମିଳିଲା ସେ ସୋର୍ସକୁ ନେଇକିନା ଯେ ଆମେ କିଛି ଗୋଟେ ଡିପିକ୍ଟ କରିପାରିବା, କ୍ଲିୟର? ଡେବିଟ୍ ଯେଉଁ କିଛି କରିପାରିବା, ତ ସେମିତିକା କିଛି ହେଇପାରିଲାନି ଏଇ ଜାଗାରେ, ଏଇ ଟାଇମ୍ ପିରିୟଡ୍ ଭିତରେ, କ୍ଲିୟର? ତ ତାକୁ ବି ଆମେ ଟିକେ ସାଇଡ଼୍ କରିଦେଲେ ସେଇପାଇଁ। ଦେନ୍ ଏଇ ଯେଉଁ ହିଷ୍ଟ୍ରିକ୍ ପିରିୟଡ଼ କଥା ଯଦି ଦେଖିବା, ଏଇ ପିରିୟଡ଼ଟା, ଏଇ ଟାଇମ୍ଟା କ'ଣ ଆକ୍ଚୁଆଲି ନା, ଯେଉଁ ସବୁ ଯେଉଁ କୋଏମ୍ ହଉ, ବୁକ୍, କିମ୍ବା ଏପିଗ୍ରାଫି କଥା, କିମ୍ବା ଯେଉଁ ଇନ୍ସ୍କ୍ରିପ୍ସନ୍, ଇନ୍ସ୍କ୍ରିପ୍ସନ୍, କୋଏମ୍, ବୁକ୍ସ, ଏପିଗ୍ରାଫି ଯେଉଁ କଥା କହୁଥିଲି, ତ ଏଇସବୁ ଜିନିଷ ଏଇ ଟାଇମ୍ରେ ନା ଗୋଟେ ହେଉଛି ରିଟିନ୍ ଆକାର ବା ଲିଖିତ ଆକାର ଆମକୁ ହେଉଛି ମିଳିଯାଇଥିଲା, କ୍ଲିୟର?
ତ ଏସବୁ ମୁଁ ଟାଇମ ଏ ଅନୁଧ୍ୟାନ ଏଠି କରୁନି, ଖାଲି ବୁଝେଇବା ପାଇଁ ଗୋଟେ ମାଇଣ୍ଡରେ ରହିବା ପାଇଁ ତାକୁ କହୁଛି। ତେଣୁ ଏଇ ଯେଉଁ ସୋର୍ସ ଗୁଡ଼ା ଯାହା ବି କହିଲି ଏଠି, ଯେଉଁ ଯାହା ବି ସୋର୍ସ ଗୁଡ଼ା ଆପଣମାନଙ୍କୁ କହିଲି, ତ ଏଇ ସୋର୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ହେଉଛି ଜିନିଷଟା ହେଉଛି ଆମକୁ ଗୋଟେ କ୍ଲିଅରିଟି ୱେରେ ଗୋଟେ ଡିସ୍କସନ୍ କରିବା ପାଇଁ, ରାଇଟ୍। ତ କେଉଁ ଯୁଗରେ କ'ଣ ହେଇଥିଲା କ'ଣ ନାହିଁ, କେମିତି ବେଦିକ ଟାଇମ୍ରେ କ'ଣ ହେଇଥିଲା ଆମେ ଜାଣିବା, ଠିକ୍ ନା ନାହିଁ? ପୋଷ୍ଟ ମୋରିଆନ ସମୟରେ ହେଉଛି ସୋସାଇଟିଟା କିଏ ଭଳିଆ ଥିଲା, ସମାଜ କିଏ ଭଳିଆ ଥିଲା, ପୋଜିସନ, ତ ଆମେ କେମିତିକା ଜାଣିବା? ତ ରାଇଟ୍ ଗୋଟେ ଡିରେକ୍ସନ୍ରେ ଏସବୁ ଜିନିଷ ଡେପିକ୍ଟ କରାହେଇଛି, ତ ଜାଣିବା ଦରକାର ହିଷ୍ଟ୍ରିଟା ଆମେ କ'ଣ ପାଇଁ ପଢ଼ୁଛୁ। ତାପରେ ମୁଁ ତୁମକୁ କହୁଛି ଗୋଟେ ଟାଇମ୍ ଲାଇନ୍ କହିଦେବି, ତ ଗୋଟେ ଟାଇମ୍ ଲାଇନ୍ ଟାଇମ୍ ଲାଇନ୍ ଗୋଟେ ଦେଇଦେବି, କ୍ଲିଅର? ତ ଟାଇମ୍ ଲାଇନ୍ ଗୋଟେ ଯେତେବେଳେ ଦେବି, ତ ଆପଣମାନେ ହେଉଛି ସେତେବେଳେ କ୍ଲିଅରଲି ଏସବୁ ଜିନିଷ ଆହୁରି ଜାଣିପାରିବେ, ଯେ କ'ଣ ଜାଣିପାରିବେ ନା ପ୍ରପର ହେଉଛି ଯେମିତିକା ଯେଉଁ କପରେଜ୍ କ'ଣ, କପରେଜ୍ କ'ଣ, କିମ୍ବା IVC ଇଣ୍ଡସ୍ ଭଳି ସିଭିଲାଇଜେସନ୍ ଯେଉଁ କହୁଛ, ତ ସେଇଟା କ'ଣ? ତାପରେ ହେଉଛି ଯେ ଆପଣମାନେ ଜାଣିପାରିବେ ହେଉଛି ନେକ୍ସଟ କ'ଣ ଆସିବ, ବେଦିକ। ହଁ, ବେଦିକ ହେଉଛି କଲଚର କେ ଭଳିଆ କ'ଣ, ପୋଷ୍ଟ ବେଦିକ ତାପରେ ଆସିଯିବ, ପୋଷ୍ଟ ବେଦିକ କିମ୍ବା ତାପରେ ବି ଜନପଦ ଯେଉଁ କହୁଛ ଆପଣଙ୍କ ଷୋଡ଼ଶ ଜନପଦ କଥା, ତ କେମିତି ଆସିଲେ ସେଗୁଡ଼ା, ତ 16ଟା, ତ ସେସବୁ ଉପରେ ଡିସ୍କସନ୍ କରିବା। ମୌର୍ଯ୍ୟ କଥା କୁହ କିମ୍ବା ତୁମର ହେଉଛି ପୋଷ୍ଟ ମୌର୍ଯ୍ୟ ସୋସାଇଟି କଥା କୁହ, ତା ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଏସବୁ ମୁଁ କ୍ଲିଅରଲି ଗୋଟେ ଗୋଟେ ଡିସ୍କସନ୍ କରିଦେବି ତୁମକୁ, ବଟ୍ ବୁକ୍ ରିଡିଂ ହେଉଛି ସେସବୁ ତୁମର କାମ, ଠିକ୍? ତ କିଏ ବି କମେଣ୍ଟ ସେକ୍ସନ୍ ବି କହୁଥିଲେ ଯେ ବୁକ୍ ରିଡିଂ ହେଉଛି କରିକିନା ପଢ଼ାଉ, ତ ଏ ଦେଖ ସିମ୍ପୁଲ କଥା, ଏ ହେଉଛି ଗୋଟେ ବୁକ୍ରୁ କହୁନି, ମୁଁ 3-4 ବୁକ୍ରୁ ହେଉଛି ରେଫରେନ୍ସ ବୁକ୍କୁ ଫଲୋ କରିକିନା କହୁଛି ଏଠି। ଆଉ ଯଦି ସେଣ୍ଟେନ୍ସ ରିଡିଂ କରିକିନା କହିବି, ସେଇ ଗୋଟେ ଜାଗା ଯାହା ଥିବ ଟ୍ରାନ୍ସଲେଟ୍ କରିକିନା କହିଦେବି, ରାଇଟ୍? ତ ଏସବୁ ଜିନିଷ କହିବା ମାନେ, ତ ଦେଖ ଲେକ୍ଚର, ତ MCQ ପ୍ରାକ୍ଟିସ୍ ଯେତେବେଳେ ମୁଁ କରେଇଦେବି, ଏସବୁ ନଟରେ MCQ ପ୍ରାକ୍ଟିସ୍ ଯେତେବେଳେ କରେଇବି, ବେସିକ୍ରୁ ହାୟର ଲେଭେଲ ତୁମର ହେଉଛି ପ୍ରାକ୍ଟିସ୍ କରେଇଦେବି। ତ ଟିକେ ତା ପୂର୍ବରୁ ନ ଜାଣିଥିଲେ ଏସବୁ ଆଟେଣ୍ଡ ବି କରିପାରିବନି କୋଶ୍ଚିନ୍, ରାଇଟ୍? ତ ବେସିକ୍ରୁ ହାୟର ଲେଭେଲରେ ଯେଉଁ MCQ ଆପଣମାନଙ୍କର, ତ ତାକୁ ସଲ୍ଭ କେମିତି କ'ଣ କରିପାରିବେ, ତ ତାକୁ ଗୋଟେ ପ୍ରପର ଆପ୍ରୋଚ୍ ପାଇପାରିବେ, କ୍ଲିଅର? ତ ଏବେ ଦେଖ ଗୋଟେ ଗୋଟେ କଥା ହେଉଛି ଡିସ୍କସନ୍ କରିଦେଉଛି, ଆହୁରି ଟିକେ ମାଇଣ୍ଡରେ କ୍ଲିଅରିଟି ହେଇଯିବ ଉପାଦାନ ଗୁଡ଼ା, ଓକେ? ଏଠି ଯେଉଁ ଲେଖା ହେଇଛି ଦେଖ, ମେଟେରିଆଲ ରିମେନ୍ ହଉ, ଓକେ? ତ ଦେଟ୍ ଇଜ୍ ଏଇଠି ହେଉଛି ସେଇ ସବୁ ଜିନିଷ ଦିଆହେଇଛି, ଦେଖ ଆଉ କିଛି ନାହିଁ, କୋଏନ କଥା ହଉ କିମ୍ବା ତୁମର ବିଭିନ୍ନ ପ୍ରକାର ଏଇସବୁ ଜିନିଷ ଉପରେ ଏଠି ଆଲୋଚନା ହେଇଛି, ଯେଉଁଗୁଡ଼ା ସବୁ ଆପଣଙ୍କ ମୁହଁରେ ସବୁ କହୁଥିଲି, ଓକେ? ତ ତାକୁ ଡେପୁଟ କରିନା, ତ ସିମ୍ପୁଲ ଦେଖ, ଇନ୍ସ୍କ୍ରିପ୍ସନ୍ କଥା ଯେଉଁ ଆର୍କିଓଲୋଜିକାଲ ସର ଯେଉଁ କଥା କହୁଥିଲେ, ଆର୍କିଓଲୋଜିକାଲ ପ୍ରୋନତାତିକ ଯେଉଁ ଆର୍କିଓଲୋଜିକାଲ ସର୍ସ, ତ ଏଇଟା ହେଉଛି କ'ଣଟା ଥିଲା ମୋତେ କହନା, ଯଦି ସିମ୍ପୁଲ ଲାଙ୍ଗୁଏଜରେ ଯଦି କହିବ ନା, ଗୋଟେ ମାଟି ତଳେ ହେଉ କିମ୍ବା ମାଟି ଉପରେ ବି ହେଉ, ତ ଯାହା ବି ଉପାଦାନ ବା ସର୍ସେସ୍ ରହିଛି ତାକୁ ଆମେ ଖୋଳିକି ମାନେ କ'ଣ କହିବେ, ଲୋକଲୋଚନକୁ ୱାନ୍ ଟାଇପ୍ ଆଣିବା, ତ ସେଇ ଜିନିଷଟା ହେଉଛି ଦେଟ୍ ଇଜ୍ ହେଉଛି ଆର୍କିଓଲୋଜିକାଲ ସର୍ସ, ରାଇଟ୍? ସିମ୍ପୁଲ ଭାଷାରେ, ତ ସେଇ ଜିନିଷଟା କେତେବେଳେ ହେଇପାରିବ, ତ ସେତେବେଳେ ସମସ୍ତେ ଜାଣିଥିବ, ଯେମିତି ମୁଁ କହିଥିଲି ଆପଣମାନଙ୍କୁ କ'ଣ ମଡର୍ଣ୍ଣ ହିଷ୍ଟ୍ରି ଯେମାନେ ଲେକ୍ଚର ମୋତେ ଦେଖିଥିବ, ତ ସେଠି କହିଥିଲି ଏସିଆଟିକ୍ ସୋସାଇଟି କଥା, ଏସାଇଟିକ୍ ସୋସାଇଟି କଥା ମୁଁ କହିଥିଲି ଅଲରେଡ଼ି, ତ ତାର ଫାଙ୍କସନ୍ଟା କ'ଣ ଥିଲା ମୋତେ କହ, ତାର ଫାଙ୍କସନ୍ଟା କାମଟା କ'ଣ ଥିଲା? ମେନ୍ଲି ଯାହା ବି ଆମର ଆନସିଏଣ୍ଟ ଟାଇମ୍ର କିମ୍ବା ମେଡ଼ିଭାଲ ଟାଇମ୍ର ଟେକ୍ସଟ ଗୁଡ଼ାକୁ ୱାନ୍ ଟାଇପ୍ ଅଫ୍ ଇଂଲିଶ ଲାଙ୍ଗୁଏଜ୍ରେ ହେଉଛି ଡେପିକ୍ଟ କରୁଥିଲେ ସେମାନେ, ବୁଝିହେଉଛି ତ? କ୍ଲିଅର? ତ ଇଂଲିଶ ଲାଙ୍ଗୁଏଜ୍ ସେମାନେ ଡେପିକ୍ଟ କରୁଥିଲେ, ତ ମେଡ଼ିଭାଲ ଟାଇମ୍ରେ ହେଉଛି ବିଭିନ୍ନ ଫରେନର୍ ଆସିଥିଲେ ସମସ୍ତେ ଜାଣିଛ, ତ ସାଂସ୍କ୍ରିଟ ଟେକ୍ସଟ ହେଉ, ଆରବିକ ଟେକ୍ସଟ ହେଉ, ତୁମର ଗ୍ରୀକ୍ ଟେକ୍ସଟ, ପର୍ସିଆନ୍ ଟେକ୍ସଟ, ଏଇସବୁ ଜିନିଷ ଭରିକିନା ଥିଲା, ଠିକ୍ ନା? ଏଇସବୁ ଜିନିଷକୁ ହେଉଛି ଇଂଲିଶ ଲାଙ୍ଗୁଏଜ୍ରେ କରୁଥିଲେ ସେମାନେ। ମୁଁ ଯଦି କହିବି କ'ଣ ପାଇଁ କରୁଥିଲେ, ରାଇଟ୍? ଏସବୁ ଜିନିଷକୁ କ'ଣ ପାଇଁ ସେମାନେ କରୁଥିଲେ, ତାଙ୍କର ବେନିଫିଟ୍ କ'ଣ ରହୁଥିଲା? ଏସବୁ ଜିନିଷ କରିବାର ପଛରେ ତାଙ୍କର ବେନିଫିଟ୍ କ'ଣ ରହୁଥିଲା? ଏସିଆଟିକ୍ ସୋସାଇଟି, ତ ଯେମିତି କହିଲେ ୱିଲିୟମ ଜନ୍ସ କଥା ହଉ, ତ ସେମାନେ ଏଇ ଜିନିଷ କରିକିନା ଟାଇମ୍ ୱେଷ୍ଟ କ'ଣ ପାଇଁ ଏସବୁ ଜିନିଷରେ ସେମାନେ ଇନଭେଷ୍ଟ କରୁଥିଲେ ୱାନ୍ ଟାଇପ୍ ଅଫ୍, ଏସବୁ ପଛରେ କ'ଣ ପାଇଁ ସେମାନେ ଟାଇମ୍ ଇନଭେଷ୍ଟ କରୁଥିଲେ? ନା ଦେଖ, ପ୍ରଥମ କଥା 1773 ପାଖାପାଖି ଆଇ ହେବ, ତ ଏକ୍ଜାକ୍ଟ ଡେଟ୍ ଯାଉନି, ତ ଦେଖିପାରିବେ ଆପଣମାନେ ଗୁଗୁଲ୍ କରି। ତ ଏଇ ଡେଟ୍ରେ ପାଖାପାଖି ହେଉଛି ଏତେବେଳକୁ ଆପଣମାନଙ୍କର କ'ଣ ହେଇଥିଲା ଏଇ ପିରିୟଡ଼୍ରେ, ସୁପ୍ରିମକୋର୍ଟ, କ୍ଲିଅର ରାଇଟ୍? ସୁପ୍ରିମକୋର୍ଟ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଥିଲା, ରାଇଟ୍? ସୁପ୍ରିମକୋର୍ଟ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଥିଲା, ତ ସେତେବେଳେ ତ ଜଜ୍ ଯିଏ ବି ଥିଲେ, ତ ବ୍ରିଟିଶ JU ଜଜ୍, କ୍ଲିଅର? ତ ଜଜ୍ ଯିଏ ବି ଥିଲେ ବ୍ରିଟିଶର ଥିଲେ, ରାଇଟ୍? ତ ସେ କେମିତି ହେଉଛି ୱାନ୍ ଟାଇପ୍ ଅଫ୍ ଡିସିସନ୍ ଦେବେ, ଭର୍ଡିକ୍ଟ ଦେଇପାରିବେ ମୋତେ କହ, ଯଦି ଇଣ୍ଡିଆନ୍ କଲଚର୍ଟା ଏକଦମ ନିଉ ତାଙ୍କର ପାଇଁ, ତ ଅଭିଅସ୍ଲି ତ କେବେ ସମ୍ଭବ ନାହିଁ, ତ ଆମେ କେମିତି ଜାଣିବା? ତ ତାଙ୍କ ଜଜ୍ କଥା ଛାଡ଼, ତୁମେ ନିଜ କଥା ଦେଖ ଏଇଠି, ତ ଜଜ୍ ହେଉଛି ଛାଡ଼, ତୁମେ ହେଉଛି ନିଜେ ଦେଖ। ମୁଁ ଯଦି କହିବି ବର୍ତ୍ତମାନ ଡେଟ୍ରେ ତୁମେ ଯେଉଁ ଦେଖୁଛ ହିନ୍ଦୁ ଲ କିମ୍ବା ମୁସଲିମ ଲ, ସାରିଆ ଲ ଯେଉଁଗୁଡ଼ା କୁହାହେଉଛି, ସାରିଆ ଲ, ମୁସଲିମ ଲ, ବିଭିନ୍ନ ପ୍ରକାର, ଯେହେତୁ ଆମର ଇଣ୍ଡିଆନ୍ ହେଉଛି ଡାଇଭର୍ସିଫାଇ କଲଚର, ରାଇଟ୍? ତ ଏଠି ବିଭିନ୍ନ ପ୍ରକାର ଲୋକ ହେଉଛି ବସବାସ କରନ୍ତି, ତୁମେ କେମିତି ଜାଣିବ ଯେ ଏଇ ଲଟା ହେଉଛି କେମିତି ଆସିଲା? ତ ଅଲରେଡ଼ି ତୁମେ ଯେଉଁ ମୁସଲିମ ଲ ଉପରେ ଯଦି ସାରିଆ ଲଟା କ'ଣ ଯଦି ଜାଣିବା ପାଇଁ ଚାହିଁବ, ତ ଅଲରେଡ଼ି ତା ହେଉଛି ବ୍ୟାକ୍ଗ୍ରାଉଣ୍ଡ ତୁମକୁ ହେଉଛି ଯିବା ପାଇଁ ପଡ଼ିବ, ଯେ କ'ଣ ଥିଲା କ'ଣ ନାହିଁ ଏଇଭଳିଆ ଜିନିଷ ଥିଲା, ଠିକ୍ ନା ନାହିଁ? ତ ତାଙ୍କୁ ସେଇ ଜଜ୍କୁ ଆସିଷ୍ଟ କରିବା ପାଇଁ ସୁବିଧା ହେବ, କଲଚର୍ଟାକୁ ଯଦି ସେମାନେ ଟିକେ ଜାଣିପାରିବେ ନା ନାହିଁ, ତ କେମିତିକା କ'ଣ କ'ଣ କରାହେଇଥିଲା ସେଠି ଆହୁରି ମଡର୍ଣ୍ଣରେ ବ୍ରିଫଲି କହିଥିଲି, ତ ଆଉ ସେସବୁ ଏଠି ଡିସ୍କସନ୍ ନାହିଁ, ରାଇଟ୍?
ତ ଇଏ ଆପଣମାନଙ୍କର ଯଦି ଦେଖିବ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଇପାଇଁ ହେଉଛି ଇନସ୍କ୍ରିପସନ୍ ଗୁଡ଼ା କ'ଣ କାହା ଗୁଡ଼ା କଥା କହିଲେ ଇନସ୍କ୍ରିପସନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ପାଇଁ ଥିଲା, ରାଇଟ୍? ତ ଯଦି ସେଇଭଳିଆ ମୁଁ କହିବି କଏନ୍ କଥା, କଏନ୍ର ଦେଖ ସିମ୍ପୁଲ ଓକେ, କଏନ୍ର ଯଦି ମେନ୍ ଇମ୍ପୋର୍ଟାଣ୍ଟ କ'ଣ ହେଇଯାଉଛି ନା, ଏଠି ଯେତେବେଳେ ବି କହିଥିଲେ ଆପଣମାନଙ୍କୁ କ'ଣ କହିଥିଲେ ନା, ସେତେବେଳେ ଯେତେବେଳେ ତୁମର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବାଲା ତ ୱାନ୍ ଟାଇମ୍ ସେତେ ବେକାର ତ କମ୍ପେୟାର କର, ପରେ ତ ସେ ଆସିଥିଲେ ଠିକ୍ ନା, ତ ଯେତେବେଳେ ସେମାନେ ସେଇ ଯେଉଁ ତାଙ୍କ ଟିମ୍ ଖନନ କରୁଥିଲେ ତ ମୁଦ୍ରାର ସବୁବେଳେ ଏଇ ଯେଉଁ କଏନ୍ର ଦୁଇଟା ଜିନିଷ ଦେଖୁଥିଲେ, ଦୁଇଟା ଜିନିଷକୁ ସେମାନେ ଅନୁଧ୍ୟାନ କରୁଥିଲେ। କ'ଣ କ'ଣ ଅନୁଧ୍ୟାନ କରୁଥିଲେ ଦୁଇଟା ଜିନିଷ? ୱାନ୍ ହେଉଛି ପିକ୍ଚର, ପିକ୍ଚର ମାନେ ଚିତ୍ରଟା କ'ଣ ଥିଲା ସେଇ କଏନ୍ଟା ଉପରେ, ମୁଦ୍ରା ଉପରେ। ଦେନ୍ ଯଦି ଦେଖିବେ ସେମାନେ ଦେଖୁଥିଲେ ସାଇନ୍, ଚିହ୍ନ କ'ଣ କ'ଣ ରହିଛି, ରାଇଟ୍? ତ ଏଠି ଲେଖା ହେଇଛି ବି ସେଇ କଥା ଦେଖ, ଅଲଦୋ ଏ ଗୁଡ୍ ନମ୍ବର ଅଫ୍ କଏନ୍ସ ଆଣ୍ଡ ଇନସ୍କ୍ରିପସନ୍ ହ୍ୟାଭ୍ ବିନ୍ ଫାଉଣ୍ଡ ଅନ୍ ଦ ସର୍ଫେସ୍, ମେନି ଅଫ୍ ଦେମ୍ ହ୍ୟାଭ୍ ବିନ୍ ଅନଆର୍ଥ ବାଇ ଡିଗିଂ ଦ ଷ୍ଟଡି ଅଫ୍ ଦ କଏନ୍ ଇଜ୍ କଲ୍ଡ, ଇଏ ତ ଆପଣଙ୍କ ଭୋକାବୁଲାରୀ ଯେଉଁ ନିମିଷ୍ଟ୍ରେଟି କୁହାଯାଇଥାଏ, ରାଇଟ୍? ତ ଆନସେଟ୍ ଇଣ୍ଡିଆ ହେଉଛି କରେନ୍ସି ୱାଚ୍ ନଟ୍ ଇସ୍ୟୁଡ୍ ଇନ୍ ଦ ଫର୍ମ ଅଫ୍ ପେପର୍ ଏଜ୍ ଦ ପ୍ରାକ୍ଟିସ୍ ୱାଚ୍ ଦିସ୍ ଡେ, ଯେମିତିକି ଏବେ ଚାଲୁଛି ତୁମର ସେଇଭଳିଆ କ'ଣ ପେପର୍ ଥିଲା ସେତେବେଳେ ନାହିଁ, ବଟ୍ କଏନ୍ସ ବିକମ୍ ତୁମ ପରେ ପରେ ଏସବୁ ଜିନିଷ ହେଇଥିଲା। ତ କେଉଁ ଭଳିଆ କଏନ୍ ଥିଲା? ମେଟାଲ ସିମ୍ପଲ ହେଉଛି କପର, ସିଲଭର, ଗୋଲ୍ଡ, ଲେଡ୍, ଏଇସବୁର କଏନ୍ ଥିଲା। ତ ଏତେ ଡେସ୍କ୍ରାଇବ୍ ଏଠି ଆଉ କରୁନି ମୁଁ, କ୍ଲିୟର? ତ ଏଇ ଯେଉଁ କଏନ୍ର ତ ଡାଇରେକ୍ଟଲି ସେଇପାଇଁ ପଢ଼ିବୁନି, ଡାଇରେକ୍ଟ ବୁଝେଇ ଦେଉଛି। ରିଡିଂ ହେଉଛି ଏଟଲିଷ୍ଟ ଆପଣମାନଙ୍କର ମୋଷ୍ଟ କାମ ରହିବା ଦରକାର, କ୍ଲିୟର? ତ ସେ ସେଲ୍ଫ ଷ୍ଟଡି ଉପରେ କଥା। ତ ଏଠି ହେଉଛି ଯେହେତୁ ମୁଁ କହିଦେଉଛି ଦେଖ ବୁଝିଯିବ ଜିନିଷ। ତ ଏଇ ଯେଉଁ ଚିତ୍ର କଥା କହିଲି, ଚିତ୍ର କହିଲେ କ'ଣ ନା, ଏଇ ଯେଉଁ ଚିତ୍ରରେ ମୁଁ ସାପୋଜ୍ ଗୋଟେ କହିଲି, ଏବେ ଧରାଯାଉ ଗୋଟେ ଜିନିଷ ମିଳିଲା ଅଶ୍ୱମେଧ ଯଜ୍ଞ କଥା, ତ ଚିତ୍ର ସେ ଛାଡ଼ ନା, ସମୁଦ୍ରଗୁପ୍ତ କଥା ଦେଖ ପଢ଼ିଥିବ ବି, ସମୁଦ୍ର ଗୁପ୍ତ। ତ ସମୁଦ୍ରଗୁପ୍ତର କ'ଣ ଦେଖ, ତ ସେ ସମୟରେ ହେଉଛି ସିଏ ହେଉଛି ଗୋଟେ ମାନେ କଏନ୍ରେ ମିଳିଥିଲା ଯେ ବୀଣା ଧରିକିନା ୱାନ୍ ଟାଇପ୍ ସିଏ ହେଉଛି ବଜାଉଥିବାର ଗୋଟେ ଚିତ୍ର ମିଳିଥିଲା, ତା ମାନେ ତୁମେ କ'ଣ ବୁଝିଛ ଠିକ୍ ନା ନାହିଁ? ତ ପଚାରି ସିମ୍ପୁଲ ତ ଜାଣିଥିବ, ଛୋଟ ଛୋଟ କୋଶ୍ଚିନ୍ ବି ଏମିତି କରାଯାଉଛି ଯେ ଏଠି ହେଉଛି କିଏ ରାଜା ହେଉଛି ୱାନ୍ ଟାଇପ୍ ଅଫ୍ ବୀଣା ଧରିକିନା ରହିଥିଲେ, ସେ ଚନ୍ଦ୍ରଗୁପ୍ତ ନା ଅଶୋକ ନା ସମୁଦ୍ରଗୁପ୍ତ, ଏଇଭଳିଆ କୋଶ୍ଚିନ୍ ଯଦି ପଚାରିବେ କ'ଣ ପାଇଁ ୱାନ୍ ଟାଇପ୍ ଅଫ୍ ଧରିକିନା ଏଇ ଜିନିଷଟା କ'ଣ ଡିପିକ୍ଟ କରୁଛ ତୁମେ ସେଇଠୁ, ନା ଅଲରେଡ଼ି ତୁମେ ଏଇ ଜିନିଷରେ ଜାଣିପାରୁଛ ଯେ ସେଇ ତାଙ୍କ ପିରିୟଡ଼ରେ ବା ସେଇ ଯେଉଁ ଟାଇମ୍ ପିରିୟଡ଼ରେ ଗୋଟେ ହେଉଛି ମ୍ୟୁଜିକ୍ ପ୍ରତି, ଗୋଟେ ହେଉଛି ତୁମ ସଙ୍ଗୀତ ପ୍ରତି ରୁଚି ଥିଲା, ମ୍ୟୁଜିକ୍ର ଗୋଟେ ଇଣ୍ଟରେଷ୍ଟ ଥିଲା, କ୍ଲିୟର? ତ ଏଇ ଜିନିଷଟା ତୁମେ ସେତେବେଳେ ଜାଣିପାରୁଛ। ତ ଏକ୍ଜାକ୍ଟ ଜିନିଷ ସେମିତି ହେଉଥିଲା, ଅଶ୍ୱମେଧ ଯଜ୍ଞ କଥା ବି କେମିତି ଆମେ ଜାଣିପାରିଲେ ନା, ସେଇ ଜିନିଷ ଥିଲା। କିଛି କଏନ୍ରେ ବାଘ ଚିତ୍ର ବି ଥିଲା, ବ୍ୟାଘ୍ର ଯେଉଁ କହୁଛ ବାଘ ଚିତ୍ର, ଟାଇଗର ଚିତ୍ର ବି କିଛି ଚିତ୍ରରେ ବି ଥିଲା, କ୍ଲିୟର? ତ ଏଇସବୁ ଜିନିଷକୁ ଡିଫାଇନ୍ କରୁଛି। ତ ସେଇଭଳିଆ ବିଭିନ୍ନ ପ୍ରକାର ଚିହ୍ନ ଥିଲା, ଏଇ ଯେଉଁ ଚିହ୍ନ କୁହ, ଚିତ୍ର କୁହ, ଏଇସବୁ ଜିନିଷରୁ ଆମେ ସେଇ ଯେଉଁ ସେଇ କିଙ୍ଗଡମ୍ କୁହ କିମ୍ବା ସେଇ ପିରିୟଡ଼ର ଗୋଟେ ଟ୍ରେଡ୍, ଟ୍ରେଡ୍ ଯେଉଁ ବାଣିଜ୍ୟ କଥା କହୁଛ, ତ ବାଣିଜ୍ୟଟା କେଉଁଭଳି ୱେରେ ଚାଲିଥିଲା, କେଉଁ କେଉଁ ୱାନ୍ ଟାଇପ୍ ଅଫ୍ କିଙ୍ଗଡମ୍ ସହିତ ସେମାନେ ହେଉଛି ୱାନ୍ ଟାଇପ୍ ଅଫ୍ ବାଣିଜ୍ୟ କରୁଥିଲେ, ତ ତା'ର ଗୋଟେ ହେଉଛି ଆମକୁ ୱାନ୍ ଟାଇପ୍ ଅଫ୍ କ'ଣ ଏଭିଡେନ୍ସ ମିଳିଯାଉଛି ଏଇସବୁ ଜିନିଷରୁ। ତ ଦେଟ୍ ଇଜ୍ ଇଏ ହେଉଛି ଏଇ ଉପାଦାନ ବା ସର୍ସେସ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ରାଇଟ୍? ତ ସେଇପାଇଁ ମୁଁ ତାକୁ ଏଟାକୁ ବ୍ରିଫଲି କାରଣ କହିଛି, ଏହା ଉପରେ ଆପଣମାନଙ୍କୁ ହେଉଛି ଜାଣିପାରିବେ ଯେ ଆକ୍ଚୁଆଲି ହିଷ୍ଟ୍ରିଟା କ'ଣ ପାଇଁ ପଡ଼ୁଛି, ରାଇଟ୍? ଦେନ୍ ନେକ୍ସଟ ଯଦି ଦେଖିବା ପିଲର୍ ଥିଲା ନା, ତ ସେଇ ଇନସ୍କ୍ରିପସନ୍ କଥା କହୁଛି, ଓକେ? ସେଇ ଯେଉଁ ଚାର୍ଟ ଯେଉଁ ଦେଖେଇଲି ଆପଣଙ୍କୁ, ତ ଇନସ୍କ୍ରିପସନ୍ ଦେଖ, ତ ପିଲର୍ କଥା ବି ଆଉ ଗୋଟେ ଆସିଲା। ପିଲର୍ କହିଲେ କ'ଣ, ସିମ୍ପଲି ଗୋଟେ କୀର୍ତ୍ତି ସ୍ତମ୍ଭ ଗୁଡ଼ା। ତ ଏଠି ଗୋଟେ ଦେଖ ପ୍ରଥମ ସେଣ୍ଟେନ୍ସ ଲେଖା ହେଇଛି, ତ ଇଂଲିଶରେ ଯେଉଁ ଭୋକାବୁଲାରୀ କ୍ଲାସ୍ ଦେଖିଥିବ ସେଠି ବି କହିଥାଏ ମୁଁ ବାରମ୍ବାର କ'ଣ, ତ ଫାର୍ ମୋର ଇମ୍ପୋର୍ଟାଣ୍ଟ ଦେନ୍ ହେଉଛି କୋଏନ୍ ଆର୍ ଇନସ୍କ୍ରିପସନ୍ସ ଦେ ଆର୍ ଷ୍ଟଡିକୁ କ'ଣ କୁହାଯାଏ ନା, ଏପିଗ୍ରାଫି କୁହାଯାଏ। ତ ଏସବୁ ବି କୁହାଯାଇଛି, ଯେମିତି ଷ୍ଟଡି ଅଫ୍ କୋଏନ୍କୁ କ'ଣ କୁହାଯାଏ, ଏସବୁ ବି ଆପଣଙ୍କ ଭୋକାବୁଲାରୀ ବି କ୍ଲିୟର୍ ହେଉଛି ଏଠି, ଠିକ୍ ନା ନାହିଁ? ତ ରାଇଟ୍, ଏସବୁ ଜିନିଷ ଆପଣମାନେ ଜାଣିପାରୁଥିବେ। ତ ଏଠି ଦେଖ ବୁଝେଇ ଦେଉଛି, ତ ସ୍ତିମ୍ ପିଲର୍ ଗୁଡ଼ା କଥା କହୁଛି ଏଠି, ପିଲର୍ସ ଗୁଡ଼ା ଆର୍ ଗୁଡ଼ା କହିଲି ପିଲର୍ସ କଥା। ପିଲର୍ସ କହିଲେ କ'ଣ, କୀର୍ତ୍ତି ସ୍ତମ୍ଭ ଗୁଡ଼ା। ତ ଯେତେବେଳେ ଗୋଟେ ରାଜା ବା କିଙ୍ଗ ଜଣେ ଯେତେବେଳେ ବି ଜିତିକିନା ଆସୁଥିଲା, ସେତେବେଳେ ହେଉଛି ଧରାଯାଉ ୱିନ୍ କରୁଥିଲା ୱାନ୍ ଟାଇପ୍ ଅଫ୍ ୱାର୍ରେ, ଯେତେବେଳେ ସେ ଜିତି ଯାଉଥିଲା ଖୁସି ହେଇକିନା ଗୋଟେ ୱାନ୍ ଟାଇପ୍ ବିଜୟ ସ୍ତମ୍ଭ ତିଆରି କରିଦେଉଥିଲେ, ଏଇଭଳିଆ ଥିଲେ ରାଜା, ଠିକ୍ ନା ନାହିଁ? ତ କିଷ୍ଣା ଦେବରାୟ ଯେଉଁ ଜାଣିଥିବ, କିଷ୍ଣା ଦେବରାୟ, କିଷ୍ଣା ଦେବରାୟ ଇଏ କିଏ, ସାଉଥର ରାଜା ଥିଲେ, ବିଜୟନଗର ଏମ୍ପିୟର, ଯେତେବେଳେ ବି ପଢ଼ିବା ସବୁ ଜିନିଷ ଆହୁରି ବ୍ରିଫଲି କହିବି ସେତେବେଳେ ବି ପ୍ରୋବ୍ଲେମ୍ ନାହିଁ, ଓକେ? ତ ସିଏ ସେତେବେଳେ କ'ଣ କରୁଥିଲେ, ଯେତେବେଳେ ବି ୱାନ୍ ଟାଇମ୍ ଜିତିକିନା ଆସୁଥିଲେ, ସିଏ ଯେତେବେଳେ ଜିତି ସାରିକିନା ଆସୁଥିଲେ ତ କ'ଣ କରୁଥିଲେ ନା, ଗୋଟେ ପାଣି ଟାଙ୍କି କରିଦେଉଥିଲେ, ୱାଟର୍ ଟ୍ୟାଙ୍କ, ୱାଟର୍ ଟ୍ୟାଙ୍କ। ତ ଅଭିଆସଲି ସେଇ ଜିନିଷଟା ହେଉଛି ବେନିଫିଟ୍ ହେଉଥିଲା ଲୋକମାନଙ୍କ, ପ୍ରଜାମାନଙ୍କର ପାଇଁ ବେନିଫିଟ୍ କ'ଣ ରହୁଥିଲା ନା, ଇରିଗେସନ୍ ପର୍ପଜ୍ରେ ୟୁଜ୍ ହେଇପାରୁଥିଲା, ରାଇଟ୍? ଇରିଗେସନ୍ ମାନେ ଚାଷ ଜମି ୱାନ୍ ଟାଇପ୍ ଅଫ୍ କ୍ଷେତ୍ରରେ ସେମାନେ ହେଉଛି ବ୍ୟବହାର କରିପାରୁଥିଲେ। ତ ଏଇ ହେଉଛି ଆପଣମାନଙ୍କ ପିଲର୍ କଥା ଯଦି ଦେଖିବ, ତ ଏଇଭଳିଆ ବି ତାକୁ ବି ୱେରେ ନେଇପାରିବ ଜିନିଷଟା ବୁଝେଇବା ଦୃଷ୍ଟିରୁ ମୁଁ ଖାଲି କହୁଛି। ଅଶୋକ ରାଜା, ଏଭଳିଆ ଅଶୋକ ରାଜା,
ରାଜା ଅଶୋକର କ'ଣ ସାରନାଥ ସ୍ତମ୍ଭଟା, ସାରନାଥ ଯେଉଁ କହୁଛ ପିଲର କଥା, ଅଶୋକ ଚକ୍ର, ଅଶୋକ ଚକ୍ର ଏସବୁ ଜାଣିଥିବ ଠିକ୍ ନା ନାହିଁ? ତ ଏସବୁର ଆମେ ହେଉଛି କ'ଣ ଜାଣୁଛୁ କ'ଣ ନା, ସେ ଟାଇମ୍ର ଗୋଟେ ଆନସିଏଣ୍ଟ ରିଲିଜିଅନ୍ ଯେଉଁ ଥିଲା ବା ପ୍ରାଚୀନ ଧର୍ମ କିଭଳିଆ ଥିଲା, ସୋସିଆଲ ଲାଇଫ୍ କିଭଳିଆ ଥିଲା, ଗୋଟେ ସାମାଜିକ ଜୀବନୀ ତାଙ୍କର ହେଉଛି କିଭଳିଆ ଥିଲା, ତ ତାକୁ ହେଉଛି ବ୍ରିଫଲି ଏଇସବୁ ଜିନିଷର ଆମେ ଯାହା ବି ହେଉ କ୍ଲିଅରଲି ଆଇଡେଣ୍ଟିଫାଇ କରୁଛେ ବା ଡିପିକ୍ଟ କରିପାରୁଛେ, କ୍ଲିଅର? ତ ଏସବୁ କାମ କିଏ କରିଥାଏ ସିମ୍ପଲ, ଯଦି ବର୍ତ୍ତମାନ ଦେଖିବ ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ବି କରୁଥିବ ଠିକ୍ ନା ନାହିଁ? ତ ପ୍ରିଭିୟସଲି ସେଇ ଜିନିଷ ଏସିଆଟିକ୍ ସୋସାଇଟି କରୁଥିଲା, ତ ତାଙ୍କର ବି ଗୋଟେ ଟିମ୍ ଥିଲା, ତ ସେମାନେ ସେ ଜିନିଷଟା ବ୍ରିଟିଶ ଇଏରେ ବା ତାକୁ ହେଉଛି ୱାନ୍ ଟାଇପ୍ ଖନନ କରୁଥିଲେ ଆମ ସୋସାଇଟିଟା ଉପରେ ଜାଣିବା ପାଇଁ, କ୍ଲିଅର? ତ ଆଇ ହୋପ୍ ଇଏ ହେଉଛି ଆପଣମାନେ କ୍ଲିଅର ହେଇପାରିଲେ। ନେକ୍ସଟ ଦେଖିବା ମୋନୁମେଣ୍ଟ କଥା, କ୍ଲିଅର? ମୋନୁମେଣ୍ଟ, କ୍ଲିଅର? ତ ମୋନୁମେଣ୍ଟ କହିଲେ କ'ଣ, ମନୁମେଣ୍ଟ ସମସ୍ତେ ଜାଣିଛ ଠିକ୍ ନା ନାହିଁ, ଯେ ମୁଁ କହୁଥିଲି ସିମ୍ପଲ ଲାଲକିଲ୍ଲା କଥା, ତ ସ୍ଥାପତ୍ୟ ଯେଉଁ ଆପଣମାନେ କହିପାରିବେ, ତ ଯଦି ଏହା କଥା ଆମେ ଦେଖିବା ତ ଗୋଟେ ଏକ୍ଜାମ୍ପଲ ଦେଖ, ହରପ୍ପାନ କଲଚର, ହରପ୍ପାନ ଯେଉଁ ସିଭିଲାଇଜେସନ କଲଚର କହୁଛି, ହରପ୍ପାନ ସିଭିଲାଇଜେସନ, ତ ହରପ୍ପାନ ସିଭିଲାଇଜେସନ ତ ସେଠି କ'ଣ ଥିଲା? ତ ମନୁମେଣ୍ଟ କହିଲେ କ'ଣ ସେଇ ଜିନିଷଟା ନା, ମୁଁ ଦେଖ ବୁଝ ଟିକେ ଆଗ, ତ ଏଠି ହେଉଛି ଉର୍ବାନାଇଜେସନ, ଉର୍ବାନାଇଜେସନ କହିଲେ ସହରୀକରଣ ବା ଟାଉନ୍ ପ୍ଲାନିଂ, ପଢ଼ିବା ସବୁ ଜିନିଷ ଓକେ, ଟାଉନ୍ ପ୍ଲାନିଂ, ତ ନଗର ପ୍ରଣାଳୀ ଯେଉଁଟା କହୁଛ, ତ ସେତେବେଳେ ଦେଖ ଏତେ ବର୍ଷ ପୂର୍ବେ ବା ଏତେ ଦିନ ପୂର୍ବରୁ ଏଭଳିଆ ୱେରେ ମାନେ ତୁମେ ଚିନ୍ତା କରିପାରିବନି ଜିନିଷଟା, ତ ଏଭଳିଆ ୱେରେ ଗୋଟେ ମାନେ ଘରେ ସେତେବେଳେ ଯଦି ଦେଖ ତାଙ୍କ ଟାଉନ୍ ପ୍ଲାନିଂଟା ଏତେ ବଢ଼ିଆ ଥିଲା, ତ ଇମାଜିନ୍ ବାହାରେ। ଆଉ ମେନ୍ କଥା ହେଉଛି ସେଇ ଟାଇମ୍ରେ ଘରେ ଘରେ ହେଉଛି ତାଙ୍କର କ'ଣ ଥିଲା ନା, ୱାନ୍ ଟାଇପ୍ ଅଫ୍ ବାଥରୁମ୍ ଥିଲା ଠିକ୍ ନା ନାହିଁ? ତ ଆଜିକା ଡେଟ୍ରେ କ'ଣ, ଆଜିକା କଥା ଯଦି ମୁଁ କହିବି ଗଭର୍ଣ୍ଣମେଣ୍ଟ ଆଜି ଯାଇ ବି ତୁମକୁ ଦେଇସାରିପାରୁନି ରୁରାଲ ଏରିଆ ଗୁଡ଼ାକୁ ଟଏଲେଟ୍ ସବୁ, ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ରାଇଟ୍ ଚଲେଇଛି ଏତେ ଯାଏଁ, ତ ଭାବ ତାହେଲେ ସେଇ ଟାଇମ୍ରେ ଯଦି ଏତେ ଥିଲା, ତ ଦେଟ୍ ଇଜ୍ ହେଉଛି ଗୋଟେ ମନୁମେଣ୍ଟ ବା ସେ ଟାଇମ୍ର ଗୋଟେ ପ୍ରସ୍ପରିଟିକୁ ଗୋଟେ ଡିଫାଇନ୍ କରୁଛି ନା, ରାଇଟ୍? ତ ଆଜି ଯାଇ ବି ଆମେ ହେଉଛି ଦେଖିବ ସେ ଜିନିଷ ଜାଗାରେ ମାନେ କମ୍ପ୍ଲିଟଲି ଯେଉଁଟା କରିପାରୁନି, ରାଇଟ୍? ତ ମହେଞ୍ଜୋଦାରା ଗୋଟେ ଥିଲା, ପଢ଼ିବା ସବୁ ମହେଞ୍ଜୋଦାର, ମହେଞ୍ଜୋଦାର ଏଠି କ'ଣ ଥିଲା? ମହେଞ୍ଜୋଦାରରେ ଶୁଣିଥିବ ଗ୍ରେଟ୍ ବାର୍ଥ ଯେଉଁ ୱାନ୍ ଟାଇପ୍ ମିଳିଥିଲା, ଖାଲି ପଚାରିଦେବ ଯେ ଏଇଟା କେଉଁଠି ମିଳିଥିଲା ରିମେନ୍, ତ ଡାଇରେକ୍ଟଲି MCQ ମାରିଦେବ, ସେମିତି ନାହିଁ। ତ ମହେଞ୍ଜୋଦାରରେ ସ୍ନାନାଗାରଟା ଯାହା ବି ଆମର ବାଥରୁମ୍ଟା ଥିଲା, ତ ଏଠି ବହୁତ ୱାନ୍ ଟାଇପ୍ ବଡ଼ ବଡ଼ ଥିଲା, ଇମାଜିନ୍ ବାହାରେ। ପୁଣି ଏତେ ମାନେ ପୁରୁଣା ସୋସାଇଟିରେ ସେତେବେଳକାର ଯେଉଁ ପୁରୁଣା ସୋସାଇଟି, ତ ସେତେବେଳେ ହେଉଛି ଏ ଜିନିଷ ଥିଲା ମାନେ ଭାବୁ, ତ ଏଇସବୁ କଥା। ତ କହିବା ମାନେ ହେଉଛି ଏଇ ଯାହା ବି ଆପଣମାନଙ୍କର ଜିନିଷ ଗୁଡ଼ା ସବୁ ମିଳୁଥିଲା, କୋଏନ ହଉ କିମ୍ବା ଗୋଟେ ଚିତ୍ର କଥା ଯେଉଁ କହିଲି, ପିକ୍ଚର କଥା, ପିକ୍ଚର କଥା ଯେଉଁ କହିଲି କିମ୍ବା ଚିତ୍ର କୋଏନରେ ବି ଯାହା ବି ମିଳିଲା, ମୁଁ ଗୋଟେ ସପୋଜ୍ କହିଲି ଇଏ ହେଉଛି ଦେଖ ଗୋଟେ ଲୋକଟା, ତ ଇଏ କ'ଣ କରୁଛି ନା, ସପୋଜ୍ ହେଉଛି ଇଏ ହେଉଛି ଗୋଟେ କିଛି ଅସ୍ତ୍ର ଧରିଛି ବା ଟେକାଟା ଧରିକିନା ଗୋଡ଼ଉଛି, ହେଉଛି ୱାନ୍ ଟାଇପ୍ ଅଫ୍ କାହା ପଛରେ, ଏଠି ହେଉଛି ଧରାଯାଉ ଗୋଟେ ତୁମର ବାଘ କିମ୍ବା ଟାଇଗର ଗୋଟେ ହେଉଛି ଯାଉଛି, ତା ପଛରେ ହେଉଛି ୱାନ୍ ଟାଇପ୍ ଇଏ ଗୋଡ଼ଉଛି, ତ ମୋତେ କୁହ ଏଇ ଯେ ପାର୍ଟିକୁଲାର ଚିତ୍ରଟାକୁ ଦେଖିକିନା ଏଇ ପିକ୍ଚରଟାକୁ ତୁମେ କ'ଣ ଭାବିବ? ତ ଗୋଟେ ହେଉଛି ମଣିଷ ମାନେ ୱାନ୍ ଟାଇପ୍ ଯଦି ସିମ୍ପଲ ଯଦି କଥା କହିବି, ଗୋଟେ ହେଉଛି ମଣିଷ ଚିତ୍ର ହେଉଛି ମାନେ ଦେଖୁଛ ଯେଉଁ ଟେକା ଧରିକିନା ଯାଉଛି ଯେଉଁ, ତ ଏଠି ହେଉଛି ତୁମେ କ'ଣ କହିବ ନା, ସେତେବେଳେ ବି ପଶୁ ଶିକାର ହେଉଥିଲା, ହଣ୍ଟିଙ୍ଗ ହେଉଥିଲା। ମୁଁ ସେଇପାଇଁ ଡାଇରେକ୍ଟ ହେଉଛି ଷ୍ଟୋନେଜ୍ କହିଲିନି ହଣ୍ଟିଙ୍ଗ ଆଣ୍ଡ ଗ୍ୟାଦରିଂ, କିମ୍ବା ଡାଇରେକ୍ଟଲି ଡାଇରେକ୍ଟଲି ଯଦି କହିଦେବି ବି ଆପଣଙ୍କ ମାଇଣ୍ଡରେ ଏସବୁ ଜିନିଷ ଏଷ୍ଟାବ୍ଲିସ୍ ହେଇପାରିବନି। ସେଇପାଇଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ତାକୁ ବ୍ରିଫ୍ଲି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ଭିତରେ ଆକ୍ଚୁଆଲି ହିଷ୍ଟ୍ରିଟା କ'ଣ ଜାଣିବା ଦରକାର, ରାଇଟ୍? ତ ତୁମେ ଏଇ ଚିତ୍ରଟାକୁ ଦେଖିଲା ପରେ କ'ଣ କହିବ ନା, ସିମ୍ପଲ କହିପାରିବ ଯେ ଏଠି ହେଉଛି ପଶୁ ଶିକାର ଗୋଟେ ହେଉଥିଲା ଏଇ ଟାଇମ୍ରେ। ଯଦି ଆପଣମାନଙ୍କ ଏଇ ଚିତ୍ର ମାନେ ଗୋଟେ କିଛି ମିଳିଲା, ତ କ'ଣ କହିବ ନା, ସେତେବେଳେ ପଶୁ ଶିକାର ହେଇପାରୁଥିଲା, କିମ୍ବା ଏଇ ଯେଉଁ ଚିତ୍ରରେ ସେ ଯାହା ବି ଅସ୍ତ୍ରଟା ଧରିଛି, ଏଇ ଯେଉଁ ଅସ୍ତ୍ରଟା ଆଇଦର ସେତେବେଳେ ଆଇରନ୍ଟା ହେଇଥିବ, ତ ସେ ଆଇରନ୍ର ବ୍ୟବହାର ସେତେବେଳେ ସେମାନେ ଜାଣିଥିଲେ, ରାଇଟ୍? କିମ୍ବା ଏଇ ଯେଉଁ ଲୋକଟା ଡାଇରେକ୍ଟଲି ପାର୍ଟିକୁଲାର ତାକୁ ଦେଖିଲା ପରେ ଆମେ ବି କହିବା, ଯଦି ସେ ଆଇଦର ଏଇ ଯେଉଁ ଶିକାର କରୁଛି କ'ଣ ଉଦ୍ଦେଶ୍ୟରେ କରୁଛି ଶିକାର, ଆଇଦର ସେ ସେତେବେଳେ ମିଟ୍ ଖାଉଥିବେ, ସେମାନେ ମାଂସ ଖାଉଥିବେ, ମାଂସାଶୀ ଥିବେ, ନହେଲେ ସେମାନେ ନିଜକୁ ଆତ୍ମରକ୍ଷା କରିବା ପାଇଁ ଶିକାର କରୁଥିବେ, ଏଇସବୁ ଜିନିଷର ଫୁଲ୍ ହିଷ୍ଟ୍ରି ଚାଲିଛି, ରାଇଟ୍? ତ ଏଇସବୁ ଜିନିଷର ମାନେ ଚାଲିଛି। ତ ଯେତେବେଳେ ବି ସେ ଯେଉଁ ଟିମ୍ ବାଲା ଥିଲେ ଖନନ ଡିପାର୍ଟମେଣ୍ଟ ବାଲା, ତ ମୁଦ୍ରା ମିଳୁ ସେମାନଙ୍କୁ, କିମ୍ବା ଅଳଙ୍କାର ମିଳୁ, କିମ୍ବା ମୋହର କିଛି ବି ମିଳିଗଲା, କିମ୍ବା ମୂର୍ତ୍ତି ବି କିଛି ମିଳିଗଲା, କ୍ଲିଅର? କେଉଁଟା କେଉଁ ଜାଗାରୁ ମିଳିଛି ବଡ଼ କଥା ନାହିଁ ପଢ଼ିଦେବାଟା, କିନ୍ତୁ ଯାହା ବି ମିଳିଗଲା ସେ ସମୟରେ ସେସବୁକୁ ୱାନ୍ ଟାଇପ୍ ଅଫ୍ ଯେଉଁ ସବୁ ଜିନିଷକୁ ମିଳିଥିଲା ସେମାନଙ୍କୁ ସେ କନେକ୍ଟ କରୁଥିଲେ। କନେକ୍ଟ କଲା ପରେ ତ ସେମାନେ ହେଉଛି ଡାଇରେକ୍ଟଲି ପାର୍ଟିକୁଲାରଲି ସେଇ ଜାଗାରେ ସେମାନେ କହୁଥିଲେ ଯେ ନା, ଏଇଟା ହେଉଛି ସମୁଦ୍ରଗୁପ୍ତ ପିରିୟଡ଼ରେ ହେଇଥିଲା, କିମ୍ବା ଏଇଟା ହେଉଛି ତାଙ୍କ ପିରିୟଡ଼ରେ ହେଇଥିଲା, କିମ୍ବା ସେ ତାଙ୍କ ପିରିୟଡ଼ରେ ଟ୍ରେଡ୍ ଥିଲା କି ନା ନାହିଁ, ରାଇଟ୍? ଏଇସବୁ କଥା ହେଉଛି ରହିଲା।
ରାଇଟ୍। ତ ଆଇ ହୋପ୍ ଇଏ ହେଉଛି ଆପଣମାନଙ୍କର ଆର୍କିଓଲୋଜିକାଲ ଯେଉଁ ସୋର୍ସେସ୍ କଥା ଗୋଟେ ବ୍ରିଫଲି ଓଭରଭିୟୁ ଆପଣଙ୍କର ଦେଇଦେଲି, ତ ଆଇ ହୋପ୍ ବୁଝି ପାରୁଥିବ। ଦେନ୍ ଯଦି ହେଉଛି ଲିଟରେଚି ସର୍ଚ୍ଚ କଥା କହୁଥିଲି, ଠିକ୍ ନା ନାହିଁ, କ'ଣ ଲିଟରେସି ସର୍ଚ୍ଚ କଥା ବା ସାହିତ୍ୟିକ ଉପାଦାନ କଥା କହୁଥିଲି, ତାକୁ ଟିକେ ଆମେ ଏବେ ଦେଖିନେବା। ଓକେ, ଏଇ ଯେଉଁ ରହିଛି, ଓକେ, ଲିଟରେରୀ ସର୍ଟ ଲେଖା ହେଇଛି କ'ଣ, ଅଲଦୋ ଦ ଆନସିଏଣ୍ଟ ଇଣ୍ଡିଆନ ନ୍ୟୁ ରାଇଟିଂ ଏଜ୍ ହେଉଛି ଇୟରଲି କେତେ ତୁମର, ତ 2050 ହେଉଛି ବେଶୀ, ଆଉ ଆର ହେଉଛି ମୋଷ୍ଟ ଆନସିଏଣ୍ଟ ହେଉଛି କ'ଣ, ମୋନୋସ୍କ୍ରିପ୍ଟ ସାର୍ ନଟଲାର, ଏସବୁ ଜିନିଷ ଆପଣମାନେ ପଢ଼ିପାରିବେ, ସେଣ୍ଟ୍ରାଲ ଏସିଆ ପ୍ରକୃତି ଯାହା ବି ସେଲ୍ଫ ରିଡିଂ ଆପଣମାନେ କରିପାରିବେ। କ୍ଲିଅର, ତ କନସେପ୍ଟ ଦେଖ କହିଦେଉଛି। ତ ମୁଁ ସେତେବେଳେ କ'ଣ କହିଥିଲି, ତୁମର ହେଉଛି ଯେଉଁ ଲିଟରେଚର୍କୁ ତିନି ଭାଗରେ ବ୍ୟକ୍ତ କରାହେଇଥିଲା, ଠିକ୍ ନା ନାହିଁ, ତିନି ଭାଗରେ କରାହେଇଥିଲା, କ'ଣ କ'ଣ କହିଥିଲି, ଫାର୍ଷ୍ଟ ହେଉଛି ରିଲିଜିୟସ୍ ଟେକ୍ସଟ କଥା କହିଥିଲି, ଯେଉଁ ରିଲିଜିୟସ୍ ଲିଟରେଚର୍ କଥା କହିଥିଲି, ଯେଉଁଟାକି ତୁମେ କ'ଣ କହୁଛ ଧର୍ମ ବା ଧର୍ମୀୟ ସାହିତ୍ୟ କଥା, ଆଉ ଗୋଟେ କ'ଣ କହିଥିଲି ସେକୁଲାର ଲିଟରେଚର୍ କଥା, ସେକୁଲାର ଲିଟରେଚର୍ କଥା କହିଥିଲି ଯେଉଁଟାକି ଲୌକିକ ସାହିତ୍ୟ କିମ୍ବା ଆଉ ହେଉଛି ତୁମେ ଯେଉଁ ଫରେନର୍ ଆକାଉଣ୍ଟ ଗୁଡ଼ା କଥା କହିଥିଲି, ତ ସେସବୁ ଜିନିଷ କହିଥିଲି। ପୁଣି ରିଲିଜିୟସ୍ ଟେକ୍ସଟକୁ ତିନି ଭାଗର କଥା କହିଥିଲି, କ'ଣ କ'ଣ ନା ତୁମର ହେଉଛି ବ୍ରାହ୍ମଣ ବା ଯେଉଁ ବେଦିକ ଲିଟରେଚର୍ କଥା କହିଥିଲି, କିମ୍ବା ବୁଦ୍ଧିଷ୍ଟ ଲିଟରେଚର୍ କଥା, କିମ୍ବା ଜୈନିଷ୍ଟ ଲିଟରେଚର୍ କଥା କହିଥିଲି। କ୍ଲିଅର, ଆଉ ସେଭଳି ସେକୁଲାରକୁ ଦୁଇ ଭାଗରେ କହିଥିଲି, କ'ଣ କହିଥିଲି, ତ ରିଭାଇଜ୍ କରିଦେଉଛି, ଦେଟ୍ ଇଜ୍ ରହୁଛି ନନ୍ ହିଷ୍ଟ୍ରିକାଲ, ହିଷ୍ଟ୍ରିକାଲରେ କହିଥିଲି, ସେଠି ରାଜ ତରଙ୍ଗିନୀର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ। ରାଇଟ୍, ତ ମାଇଣ୍ଡରେ ଗୋଟେ ଏଷ୍ଟାବ୍ଲିଶ ହେଇଥିବ ଏସବୁ ଜିନିଷ। ରାଇଟ୍, ଆଉ ଗୋଟେ ହେଉଛି ତୁମର ଯେଉଁ କହିଲି ଫରେନର୍ ଆକାଉଣ୍ଟ, ତାକୁ ସେପାରେଟ୍ ଦେଖିବା। ତ ଏଇ ଯେଉଁ ରିଲିଜିୟସ୍ ଟେକ୍ସଟ କଥା ଦେଖ, ଏଇ ଯେଉଁ ରିଲିଜିୟସ୍ ଟେକ୍ସଟ କଥା କହୁଛି, ତ ୟା ଭିତରେ କ'ଣ ଅଛି କହିଲି ନା, ତୁମର ଏଇ ରିଲିଜିୟସ୍ ଟେକ୍ସଟ କଥା ଆଗ ଟିକେ ବୁଝେଇ ଦେଉଛି, ମାଇଣ୍ଡରେ ଆସିଯିବ। ତ ରିଲିଜିୟସ୍ ଟେକ୍ସଟ ଯଦି ଦେଖିବା ଆମେ ଆନସିଏଣ୍ଟ ଇଣ୍ଡିଆକୁ ଦେଖିବା, ତିନି ପ୍ରକାର ଧର୍ମ ଥିଲା, ରିଲିଜିୟସ୍ କହିଲେ ଧର୍ମ ନା, ତିନି ପ୍ରକାର ତୁମର ହେଉଛି ଧର୍ମ ବା ରିଲିଜନ ହେଉଛି ମେନ୍ଲି ଉଦୟ ହେଇଥିଲା, ମେନ୍ଲି ଯେ ତିନି ପ୍ରକାର କ'ଣ କ'ଣ ଥିଲା, ଗୋଟେ ହେଉଛି ହିନ୍ଦୁ ଧର୍ମ ବା ବ୍ରାହ୍ମଣ ଧର୍ମ କହିପାର, ତ ହିନ୍ଦୁ ଧର୍ମ, ଆଉ ଗୋଟେ ଯଦି ଦେଖିବ ତୁମର କ'ଣ ନା ଜୈନ ଜୈନ ଧର୍ମ, ଆଉ ଗୋଟେ ହେଉଛି ବୁଦ୍ଧ ଧର୍ମ, ଆଉ ଏଠି ଲେଖୁନି। ଓକେ, ତ ଗୋଟେ ହେଉଛି ଜୈନ ଧର୍ମ, ଗୋଟେ ହେଉଛି ବୁଦ୍ଧ ଧର୍ମ, ଏଇସବୁ ତ ଜିନିଷ ଥିଲା। ରାଇଟ୍, ଏଇସବୁ ତିନିଟା ହେଉଛି 1, 2, 3 ଥିଲା। ତ ହିନ୍ଦୁ ଧର୍ମ ଏଇ ତିନିଟା ଧର୍ମ ଉପରେ ବହୁତ ସାହିତ୍ୟ ତୁମର ଯଦି ଦେଖିବ ବା ଲିଟରେଚର୍ ରଚନା କରାଯାଇଛି। କ୍ଲିଅର, ତ ସିମ୍ପଲ ଦେଖ, ଏଇ ଯେଉଁ ହିନ୍ଦୁ ଧର୍ମ ଆମର ଯଦି ଦେଖିବା, ଏଠି ହେଉଛି କ'ଣ ଅଛି ନା ବେଦ ବେଦାନ୍ତ କିମ୍ବା ଉପନିଷେଦ କୁହ, ରାମାୟଣ କୁହ, କିମ୍ବା ତୁମର ମହାଭାରତ କୁହ, ଏମିତି ବି ବିଭିନ୍ନ ପ୍ରକାର ଜିନିଷ ସବୁ ଲେଖାଯାଇଛି ଏଠି, ଯାହା ବି ତୁମେ ଆଚ୍ଛା ସମସ୍ତେ ଜାଣିଥିବ ବେଦରେ କ'ଣ ବିଭିନ୍ନ ପ୍ରକାର ବେଦ ଅଛି, ଚାରିଟା ବେଦ କ'ଣ କ'ଣ, ଋକ୍, ସାମ, ଯଜୁର୍, ଅଥର୍ବ। କ୍ଲିଅର, ତ ଏସବୁ ଉପରେ ଆମେ ବି ବ୍ରିଫଲି ଯେତେବେଳେ ବେଦିକ ପିରିୟଡ୍ ପଢ଼ିବା, ତ ତା ଉପରେ ଡିସ୍କସନ୍ କରିବା। ତ ମୋତେ ଗୋଟେ କଥା କହେ ଏବେ, ଯେ ଯାହା ବି ଏଇସବୁ ଋକ୍ ବେଦ କଥା ତ ସମସ୍ତେ ଜାଣିଛ, ରାଇଟ୍, ତ ବହୁତ ପୁରୁଣା ବେଦ, ପ୍ରାଚୀନ ବେଦ କହ, ଆନସିଏଣ୍ଟ ରୁକ୍ ବେଦ କହ, ରାଇଟ୍, ଏସବୁ ବି ଜାଣିଥିବ। ମୋତେ ଗୋଟେ କଥା କହ, ଆକ୍ଚୁଆଲି କ'ଣ ଜିନିଷଟା ସେଠୁ ଆମେ ପାଇଥାଉ, ତ ମାନେ କହିବା କଥା ଗୋଟେ, ଯେହେତୁ ତୁମେ ଗୋଟେ ଷ୍ଟୁଡେଣ୍ଟ ହିସାବରେ କ'ଣ ଜିନିଷଟା ପାଇଥାଉ ସେଇ ରୁକ୍ ବେଦରୁ, ମୁଁ ଯଦି କହିବି କ'ଣ ଜିନିଷଟା ପାଇଥାଉ, ତ ଦେଟ୍ ଇଜ୍ ଆକ୍ଚୁଆଲି ଦେଖ, ଗୋଟେ ଓମେନ୍ର, ଗୋଟେ ଓମେନ୍ର ବା ଗୋଟେ ନାରୀର ଯେତେବେଳେ ଗୋଟେ ପୋଜିସନ୍ ବା ସ୍ଥିତିଟା ବା ଷ୍ଟାଟସ୍ଟା କିଭଳିଆ ଥିଲା, ତ ଏଇ ଜିନିଷ ଗୁଡ଼ା, ଏଇ ଯେଉଁ ସୋର୍ସେସ୍ ଗୁଡ଼ା, ଏଇ ଯେଉଁ ଆମର ସାହିତ୍ୟ ଗୁଡ଼ା ବା ଏଇ ଯେଉଁ ଲିଟରେଚର୍ ଗୁଡ଼ା, ତ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଗୋଟେ ସେତେବେଳେ ସମାଜରେ କିଭଳିଆ ନାରୀ ସ୍ଥାନଟା ଥିଲା, ତ କେତେ ମାତ୍ରାରେ ସେମାନଙ୍କୁ ଫ୍ରିଡ଼ମ୍ ଦିଆହେଉଥିଲା ନା ନାହିଁ, ସଭାରେ ବସିପାରୁଥିଲେ ନା ନାହିଁ, ସମିତିରେ ବସିପାରୁଥିଲେ ନା ନାହିଁ, ଦେଟ୍ ଇଜ୍ ସେଇଟା ହେଉଛି ଏଇ ଜିନିଷରୁ ଆମେ ଡେପିକ୍ଟ କରିପାରିବା। ତ ଖାଲି ସେ ବି କଥା ନାହିଁ, ଏଇ ଯେଉଁ ଋଗ୍ ବେଦ ହେଉ କିମ୍ବା ଏଇ ଯେଉଁ ବେଦ ଫେଦ ଯେଉଁ ଯାହା ବି ଲିଟରେଚର୍ ଗୁଡ଼ାର, ଏସବୁରୁ ଆମେ କ'ଣ ଆଉ ପାଇପାରିବା କୁହ ମୋତେ, ନା ସେତେବେଳକା ହେଉଛି ୱାନ୍ ଟାଇପ୍ ଖାଦ୍ୟପେୟଟା, ମାନେ କହିବା ମାନେ ହେଉଛି ସେମାନେ ସେ ଟାଇମ୍ରେ ଆମିଷ ଖାଉଥିଲେ ନା ନିରାମିଷ ଥିଲେ, ତ ଏଇ ଜିନିଷଟା ଆମେ କେମିତି ଜାଣିବା, ତ ଅଭିୟସ୍ଲି ଏଇ ସବୁ ଜିନିଷରୁ ମିଳିଥାଏ। କ୍ଲିଅର, ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ଣ୍ଣ ସିଷ୍ଟମ, ବର୍ଣ୍ଣ ବ୍ୟବସ୍ଥା, ଜାଣିଛ ସମସ୍ତେ କ'ଣ କ'ଣ ବର୍ଣ୍ଣ ବ୍ୟବସ୍ଥାରେ ଅଛି ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ, ଶୂଦ୍ର, ଏଇସବୁ ବିଭିନ୍ନ ପ୍ରକାର ରହିଛନ୍ତି। କ୍ଲିଅର, ତ ସେସବୁ ହେଉଛି ବି ମଧ୍ୟ ସୂଚନା ଏଇସବୁର ମିଳିଥାଏ ସେହି ସମୟରୁ। କ୍ଲିଅର, ସେତେବେଳେ ପଚାରିବି କ୍ୱେଶ୍ଚନ ଯେ ଏଗ୍ରିକଲଚର ହେଇପାରୁଥିଲା ନା ନାହିଁ, ଯେତେବେଳେ ପଢ଼ିବା ସେ ବିଷୟ ଭିତରେ ଏସବୁ କହିବି, ଯେହେତୁ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି ଏଠି କହିଦେଉଛି ଖାଲି ଓଭରଭିୟୁ ମାଇଣ୍ଡରେ ରହିବା ପାଇଁ। ଓକେ, ତ ଅଭିୟସ୍ଲି ଦେଖ ଏଗ୍ରିକଲଚର ସେହି ସମୟରେ ହେଉଥିଲା ନା ନାହିଁ କେମିତି ଜାଣିବା ଆମେ, ତ ରିମେନ୍ ବା ଏଭିଡ଼େନ୍ସ ଏହିସବୁ ଜିନିଷ ଆମକୁ ଦେଇଥାଏ। କ୍ଲିଅର, ପୂଜା ପଦ୍ଧତି କିଭଳିଆ ପ୍ରଣାଳୀରେ ଗୋଟେ ହେଉଥିଲା, ଢାଞ୍ଚାରେ ଗୋଟେ କିଭଳିଆ ହେଉଥିଲା, ସଭା ସମିତିଟା କେମିତି ବସୁଥିଲେ, ମେମ୍ବର କ'ଣ ଥିଲେ, କାହାକୁ ହେଡ଼କୁ କ'ଣ କୁହାହେଉଥିଲା, ତ ଗୋତ୍ର କ'ଣ ଥିଲା ସେ ସମୟରେ। କ୍ଲିଅର, ଶାସନ ବ୍ୟବସ୍ଥା ଯେଉଁ କହୁଛ ତୁମର ଆଡ଼ମିନିଷ୍ଟ୍ରେଟିଭ ପ୍ରୋସିଜିଓର ବା ପ୍ରୋସିଡ଼ିଓର ବା ପ୍ରଣାଳୀଟା କିଭଳିଆ ଥିଲା, ତ ଏସବୁ ଜିନିଷ କ୍ଲିଅରଲି ସେସବୁ ଜିନିଷରୁ ଜଣାପଡ଼ିଥାଏ। ରାଇଟ୍, ତ ଆଉ ଗୋଟେ କଥା, ରାମାୟଣ, ରାମାୟଣ ସମସ୍ତେ ଦେଖିଛ ସିରିଏଲ, ଠିକ୍,
ଟିଭିରେ ବି ତ ରାମାୟଣ ଦେଖ, ରାମାୟଣ ଇଏ ରାମାୟଣ ହଉ କି ଏଇଥର ତୁମର ମହାଭାରତ ବି ହଉ, ମହାଭାରତ ଯିଏ ବି ରାମାୟଣ କିଏ ଲେଖିଛନ୍ତି, ବାଲ୍ମୀକି ଯେ, ତ ବାଲ୍ମୀକି ଆଇ ହଉ, ତ ଦେଖ ବାଲ୍ମୀକି ଏଠି ଯାହା ବି ସିଏ କଣ୍ଟେଣ୍ଟ ଦେଇଛନ୍ତି, ତ କଣ୍ଟେଣ୍ଟ କହିଲେ କ'ଣ, ସେ ଆଇଦାର ମୁଁ ଯଦି କହିବି ଏଠି ଲେଖା ହେଇଥିବ ଯେଉଁ ରାମ କେମିତି ବନବାସ କଲେ, କ୍ଲିଅର, କିମ୍ବା ଯଦି ରାମ ରାବଣର ଯେଉଁ ଫାଇଟିଂ ବା ସଂଘର୍ଷ ଉପରେ ଯେଉଁ କଥା କୁହାଯାଇଛି, ଏସବୁ ଜିନିଷ ବା ସୋର୍ସ ଉପାଦାନ ଆମକୁ କେଉଁଠୁ ମିଳିଥାଏ ସବୁ ଜିନିଷଟା, ତ ଏ ହେଉଛି ୱାନ୍ ଟାଇପ୍ ହେଉଛି ଦେଖିବ ସୋର୍ସର ମିଳିଥାଏ, ସୋର୍ସ ବା ଉପାଦାନ, ସେଇ ଉପାଦାନ କଥାକୁ ମୁଁ ଏଠି ଏତେବେଳେ କହୁଥିଲି, କ୍ଲିଅର, ତ ଆଇ ହୋପ୍ ଏ ହେଉଛି ଆପଣଙ୍କ ମାଇଣ୍ଡରେ ରହିଥିଲା, ସେ ଅଲଗା କଥା ଯେ ରାମାୟଣ ତୁମେ ଯଦି କହିପାରିବ ଯେ ଲେଖା ହେଇଥିଲା ୱାନ୍ ଟାଇପ୍ ଅଫ୍ 4000 ତୁମର ହେଉଛି ବା 400 BC-ରୁ 4000 କହୁଛି 400 BC ବିଫୋର୍ କ୍ରିଷ୍ଟ ଯେଉଁ କୁହାଯାଏ, BC-ରୁ 400 AD ମଧ୍ୟରେ ହେଇଥିଲା, କ୍ଲିଅର, ଏଇ ଟାଇମ୍ ପିରିୟଡ଼ ଭିତରେ, ତ ଦେଟ୍ ଇଜ୍ ସେ ଅଲଗା କଥା, ତ ଆମେ ଟାଇମ୍ ପିରିୟଡ଼ ଉପରେ ଯାଉନି, ମୁଁ ସେ କରେକ୍ସନ୍ ବିଭିନ୍ନ ବହିରେ ବିଭିନ୍ନ ଥାଏ, ଠିକ୍ ନା ନାହିଁ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା କହିବା ମାନେ ହେଉଛି ଜିଷ୍ଟ ହେଉଛି ଦେଖେଇଲି ଆପଣଙ୍କୁ ସେଇଭଳିଆ, ଏଠି ଯେଉଁ ଟେକ୍ସଟ ଗୁଡ଼ା କହିଲେ 3ଟା ଟେକ୍ସଟ କଥା କହିଥିଲେ, ଆଉ ଗୋଟେ କ'ଣ କହିଥିଲେ ବୁଦ୍ଧିଷ୍ଟ କଥା, ମୋତେ କହି ଯେଉଁ ବୁଦ୍ଧିଷ୍ଟ କଥା ବୁଦ୍ଧ ଧର୍ମ କଥା, ତ ବୁଦ୍ଧ ଧର୍ମ ହେଉ କି ଜୈନ ଧର୍ମ ଏସବୁ କ'ଣ ମୋତେ କହୁନା, ତାଳପତ୍ରରେ ହେଉ କିମ୍ବା କେଉଁଠି ଗୋଟେ ସେମାନେ ଲେଖି ଦେଉଥିଲେ, ତ ତାଙ୍କର ଯେ ଅବଶେଷ ଗୁଡ଼ା ୱାନ୍ ଟାଇପ୍ ଯାହା ବି ଆମକୁ ମିଳିପାରିଛି, ତ ସେସବୁରୁ ଆମେ ଗୋଟେ ହେଉଛି ଟାଇମ୍ ପିରିୟଡ଼ କଥା ଗୋଟେ ଦେଖିପାରୁଛେ, ଟାଇମ୍ ପିରିୟଡ଼କୁ ଗୋଟେ ଡେପିକ୍ଟ କରିପାରୁଛେ, ତ ତେବେ ଯାଇକିନା ଆମେ ସିନା ହିଷ୍ଟ୍ରିର ଗୋଟେ ଜିଷ୍ଟରେ ପହଞ୍ଚିପାରୁଛେ, ରାଇଟ୍, ଇଏ ହେଉଛି ତୁମର ଫାର୍ଷ୍ଟ କଥା କହିଲି ଯେଉଁ ଏଠି ଯେଉଁ ଦେଖିଲି ରିଲିଜିୟସ୍ କଥା, ଦେନ୍ ଯଦି ସେକୁଲାର ଯେଉଁ କଥା ମୁଁ କହିବି, ସେକୁଲାର ଲିଟରେଚର୍ ବା ଲୌକିକ ସାହିତ୍ୟ କଥା ଯଦି ମୁଁ କହିବି, ତ ଲୌକିକ ସାହିତ୍ୟରେ ସେଇଭଳିଆ ଦେଖ ବୁଦ୍ଧି, ଆଉ ଦେଖ ଫାର୍ଷ୍ଟ କଥା ଏଇ ଯେଉଁ ବୁଦ୍ଧି ସାହିତ୍ୟରେ, ବୁଦ୍ଧି ସାହିତ୍ୟରେ କ'ଣ କ'ଣ ରହିଛି ତୁମେ ଜାଣିଥିବ, ସମସ୍ତେ ପଢ଼ିବା ବି ଏସବୁ ଆମେ, ତ୍ରିପିଟକଟା କ'ଣ, ଜନ୍ମ ଜାତକ କ'ଣ, ଏକ୍ଚୁଆଲି ପାଲି ଲାଙ୍ଗୁଏଜ୍ ସାଂସ୍କୃତ ଲିଟରେଚର୍ରେ କେଉଁ ଭଳିଆ ଥିଲା, ରିଟିନ୍ କେଉଁ ଭଳିଆ ୱେରେ ହେଉଥିଲା, କ'ଣ ଥିଲା ତା ଭିତରେ, ତ ଡିଟେଲ୍ ପଢ଼ିବା ଯଦି ଏନଗେଜମେଣ୍ଟ ଆସେ ଆପଣମାନଙ୍କର, ଓକେ, ଦେନ୍ ଯଦି ଦେଖିବା ଜୈନ ଲିଟରେଚର୍ରେ ଅଙ୍ଗ କ'ଣ ଉପାଙ୍ଗ ଏସବୁ ଜିନିଷ ସବୁ ବିଭିନ୍ନ ପ୍ରକାର ଅଛି, ଜୈନିଷ୍ଟ ଫିଲୋସଫି ବି ମଧ୍ୟ ଯେଉଁଠି ଦରକାର ହେବ ବି ମଧ୍ୟ ମୁଁ କହିଦେବି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଏସବୁ ଜିନିଷ ବିଭିନ୍ନ ଅଛି, ତ ଇଏ ହେଉଛି ଆପଣମାନଙ୍କର ହେଉଛି ଯଦି ଦେଖିବେ ବ୍ରିଫ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା, ତ ସେଇଭଳିଆ ଏଇ ଯେଉଁ ସେକୁଲାର କଥା ଦେଖ, ତ ମୁଁ କହିଲି ଇଏ ହେଉଛି ରିଲିଜିୟସ୍ କଥା, ରିଲିଜିୟସ୍ କହିଲେ କ'ଣ ଧର୍ମୀୟ ସାହିତ୍ୟ କଥା, ସେକୁଲାର କହିଲେ କ'ଣ ଲୌକିକ ସାହିତ୍ୟ, ଇଏ କ'ଣ କହିଲି ଦୁଇ ଭାଗରେ ବିଭକ୍ତ, ନନ୍ ଯେଉଁ ତୁମର ହେଉଛି ହିଷ୍ଟ୍ରିକାଲ ଗୋଟେ ଅଛି, ହିଷ୍ଟ୍ରିକାଲ ଗୋଟେ ଅଛି, ନନ୍ ହିଷ୍ଟ୍ରିକାଲରେ କ'ଣ କ'ଣ ନା ଅଥର୍ବ ମାନେ ସରି ହିଷ୍ଟ୍ରିକାଲରେ କ'ଣ କ'ଣ ନା ରାଜତରଙ୍ଗିନୀ କଥା କହିଥିଲି, ସେଇଭଳିଆ ନନ୍ ହିଷ୍ଟ୍ରିକାଲରେ ଯଦି ଆମେ ଦେଖିବା ତୁମର ହେଉଛି ଅର୍ଥଶାସ୍ତ୍ର କଥା ହେଉ, ତ ଏସବୁ ଜିନିଷ ଅଛି ବହୁତ ଅଛି, ଓକେ, ତ କହିଦେଉଛି ଦେଖ ଏଇ ଯେଉଁ ସେସବୁ ଏତେ ଡିଭାଇଡ଼ ଯିବାନି, ଏଇ ଯେଉଁ ଏଇଠି କରୁଛେ, ଏଇଠି ଦେଖ ରାଜତରଙ୍ଗିନୀ କଥା, ରାଜତରଙ୍ଗିନୀ, ତ ରାଜତରଙ୍ଗିନୀଟା ତ ମୋତେ କହୁନା ଇଏ ହେଉଛି କ'ଣ ଏଇଟା ଥିଲା, ଏଇ ରାଜତରଙ୍ଗିନୀ କ'ଣ ଏଇଟା ଥିଲା, ତ ସିମ୍ପୁଲ ନା, ଇଏ ହେଉଛି ଯଦି ଦେଖିବ ମାନେ କହ୍ନୁଣ କ'ଣ କହୁଥିଲେ କାଶ୍ମୀର ଇତିହାସ ବିଷୟରେ ଲେଖିଥିଲେ, କ'ଣ ସିମ୍ପୁଲ ହେଉଛି କାଶ୍ମୀରର ବିୟୁଟିକୁ ଗୋଟେ ୱାନ୍ ଟାଇପ୍ ଅଫ୍ ହଲିଷ୍ଟିକାଲ ୱେରେ ଡିଫାଇନ୍ କରିଛନ୍ତି ସେ, କ୍ଲିଅର, ତ ଏଇ ଜିନିଷଟା ହେଉଛି ଡିଫାଇନ୍ କରୁଛି, ଇଏ ବୋଲି କଥା ନାହିଁ, ଆହୁରି ବି ବହୁତ ଜିନିଷ ଅଛି ଯେଭଳି ଆପଣମାନେ ଜାଣିଥିବେ କୀର୍ତ୍ତି କୀର୍ତ୍ତି କୁମୁଦିନୀ କୁମୁଦିନୀ ଏସବୁ ବି କ୍ୱେଶ୍ଚନ୍ ଆସୁଥିବ, କୀର୍ତ୍ତି କୁମୁଦିନୀ କୀର୍ତ୍ତି କୁମୁଦିନୀ କହିଲେ କ'ଣ ନେପାଳର ଇତିହାସ କହିବା ହେଉଛି ବର୍ଣ୍ଣନା କରାହେଇଛି କିଭଳିଆ ହୁଏ ଗୋଟେ, ତ ତା ଉପରେ ଆଲୋକିତ ପାତ ୱାନ୍ ଟାଇପ୍ ଯଦି କହିପାରିବ କରାହେଇଛି କେମିତିକା, ତ ଏଇସବୁ ଲିଟରେଚର୍ ଯାହା ବି ରହିଥିଲା ଆମର ଲୌକିକ ସାହିତ୍ୟ ବା ୱାନ୍ ଟାଇପ୍ ଯଦି ଆମେ କହିବା ସେକୁଲାର ଲିଟରେଚର୍, ତ ଏ ଆମକୁ ରିପ୍ରେଜେଣ୍ଟ କରୁଛି ହେଉଛି କିଭଳିଆ ଆମର ସେ ସମୟରେ ଥିଲା, ଆଉ ଗୋଟେ କଥା କହୁଥିଲି ଯେଉଁ ଅର୍ଥଶାସ୍ତ୍ର ନା, ହଁ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରଟା ମୁଁ ଦେଖ କ'ଣଟା ଥିଲା, ଦେଖ ସିମ୍ପୁଲ ଏଇଟା କ'ଣଟା, ଗୋଟେ ରାଜା ମାନେ ଗୋଟେ ରାଜ୍ୟରେ ଗୋଟେ ଯଦି ଦେଖିବ ରାଜା କେମିତିକା ୱେରେ ଗୋଟେ ଶାସନ କରୁଛି, ରୁଲ୍ କରୁଛି କେମିତିକା ୱେରେ ଗୋଟେ ଶାସନ କରିବ, କମ୍ପ୍ରେହେନ୍ସିଭ୍ ୱେରେ ଏସବୁ ଜିନିଷଟାକୁ କିଏ ଲେଖିଥିଲେ, କୌଟିଲ୍ୟ ଲେଖିଥିଲେ, କ୍ଲିଅର, ତ ସିମ୍ପୁଲ କଥା ପଚରା ହେଉଛି ଆପଣଙ୍କ କ୍ୱେଶ୍ଚନରେ, ତ ଏଇ କଥା ହେଉଛି ସେମିତି ବହୁତ ପାଣିନି କୁହ, ପାତଞ୍ଜଳି କୁହ, କାଳିଦାସ କୁହ, ବିଶାଖଦତ୍ତ କୁହ, ତ ଟାଇମ୍ ପିରିୟଡ଼ ଅନୁଯାୟୀ ଆମେ ତାକୁ ମ୍ୟାଚିଂ କରିକିନା ପଢ଼ିବି, ମାଇଣ୍ଡରେ ଯେମିତି ଭଳିଆ MCQ ଆଟେଣ୍ଡ କରିବା ପାଇଁ ଇଜି ହେଇଯିବ, ରାଇଟ୍, ତ ଏମାନଙ୍କର ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ବୁକ୍ ଗୁଡ଼ାର ବହୁତ ତଥ୍ୟ ତୁମକୁ ମିଳିଛି, ସେସବୁ ବୁକ୍ ମଧ୍ୟ ଅଛି, ଓକେ, ତ ସେସବୁ ବୁକ୍ରୁ ଯଦି ଦେଖିବ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିଛି, ତ ଆଉ ଗୋଟେ କଥା ଏଇସବୁ ଦେଖ ରାମାୟଣ ମହାଭାରତ ରାଇଟ୍ ପୁରାଣ, ତ ଏଠି ହେଉଛି ଦେଖ ସେ ଯାହା ବି ହେଉଛି ସେମାନଙ୍କ ଯେଉଁ ଲିଟରେଚର୍ ଗୁଡ଼ା ରିପ୍ରେଜେଣ୍ଟ କରିଥାଏ ଯେ ସେତେବେଳକାର ମାନେ ଆମର ଯେଉଁ ୱାନ୍ ଟାଇପ୍ ଯଦି ସାହିତ୍ୟ କ୍ଷେତ୍ରରେ କେତେ ପ୍ରସ୍ପରିଟି ଥିଲା, ତ ସେଇ ଜିନିଷଟାକୁ ୱାନ୍ ଟାଇପ୍ ସେ ଦେଖେଇଥାଏ ସେଇ ଜିନିଷଟା, କ୍ଲିଅର, ଆଉ କ'ଣ
ସବୁ ମାନେ ବର୍ଣ୍ଣନା କରିଛନ୍ତି ଯଦି ଦେଖିବ ଖାଲି କି ସେ ଯେଉଁ ହିଷ୍ଟ୍ରି କି ଯେମିତି କହିଲେ ରାଜା ତରଙ୍ଗିନୀ କଥା କାଶ୍ମୀର ଫାଶ୍ମୀର ନାହିଁ ସେମିତି ମାନେ କିଙ୍ଗ ଗୋଟେ ରାଜାର ୱାନ୍ ଟାଇମ୍ ଯଦି ତାଙ୍କର ଆତ୍ମଜୀବନୀ କହ ବା ତାଙ୍କର ଲାଇଫଟା କେଉଁଭଳିଆ ଥିଲା ତାଙ୍କର କାର୍ଯ୍ୟକଳାପଟା ଏଭଳିଆ ଆକ୍ଟିଭିଟି କିମ୍ବା ଏଇଭଳିଆ ଥିଲା ତ ଆଉ ଗୋଟେ ବି ସେ ବିଷୟରେ ବି ସେମାନେ ହେଉଛି ବର୍ଣ୍ଣନା କରିଛନ୍ତି ତ ଆଉ ଗୋଟେ ମେଜର ଇମ୍ପୋର୍ଟାଣ୍ଟ ଜିନିଷ ଦେଖ ମାଦଳ ପାଞ୍ଜି ପଦେ ମାଦଳ ପାଞ୍ଜି ଏଇଟା କ'ଣ ତ ମାଦଳ ପାଞ୍ଜିରେ ବି ଯଦି ଦେଖିବା ଆମର ଓଡ଼ିଶାର ତ ରାଜାମାନଙ୍କର ଯେଉଁ ସବୁ ବିଷୟରେ ସବୁ ଉଲ୍ଲେଖ କରାଯାଇଛି ଠିକ୍ ଅଛି ନହେଲେ ଆମେ କେମିତି ଜାଣିପାରିଥାନ୍ତେ ଯେ ସତରେ ରାଜା ଥିଲେ କି ନା ନାହିଁ ତ ଏସବୁ ଜିନିଷ ତ ଆମେ କେବେ ଜାଣିପାରିବା ନା ନାହିଁ ତ ଆମେ ତ କେବେ ଦେଖିନୁ ଏସବୁ ଜିନିଷ ତ ଦେଟ୍ ଇଜ୍ ଇଏ ହେଉଛି ରିଆଲିଟିକୁ ରିପ୍ରେଜେଣ୍ଟ କରୁଛି ଦେଟ୍ ଇଜ୍ ହେଉଛି ଏଭିଡେନ୍ସ ଗୋଟେ ପ୍ରପର ୱେରେ ଆପଣମାନଙ୍କୁ ଦେଉଛି ଯାହାଦ୍ୱାରା ଆପଣମାନେ ବି ଜାଣିପାରିଲେ ଯେ ଇଏ ହେଉଛି ଆପଣଙ୍କ ଥିଲା ଆଉ ଗୋଟେ ସେଭଳିଆ ବି ନାହିଁ ଯେ ସେ ଖାଲି ମୁଁ କହିବି ଯେ ସେକୁଲାର ଲିଟରେଚର କଲଚୁରାଲ ଲିଟରେଚର ବି ଅଛି କଲଚୁରାଲ ଲିଟରେଚର କହିଲେ କେଉଁଗୁଡ଼ା ମୋତେ କୁହ କଲଚୁରାଲ ଲିଟରେଚର ଯଦି ଦେଖିବ ସାଂସ୍କୃତିକ ସାହିତ୍ୟ ଯେଉଁଗୁଡ଼ା ଥିଲା ତ କାଳିଦାସ କଥା ମୁଁ କହୁଛି ଆଗ ଦେଖ କହିଦେଉଛି ସବୁ ପରେ କହିଥାନ୍ତି ଯେ କହିଦେଉଛି ଟିକେ ଟିକେ ଭଲ ଲାଗିଯିବ ଆଇଡ଼ିଆ ଓକେ କାଳିଦାସର ଦେଖ ଯେଉଁବେଳେ ଆପଣମାନେ ଜାଣିଥିବେ ରଘୁବଂଶମ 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 ହଉ କିମ୍ବା ମାଳବ୍ୟଗ୍ନି ମିତ୍ରମ ହଉ କିମ୍ବା ତୁମର କୁମାର ସମ୍ଭବମ ହଉ କିମ୍ବା ତୁମର ଅଭିଜ୍ଞ ଶକୁନ୍ତଳମ ହଉ କ୍ଲିଅର ଋତୁସମ୍ଭାର ଗୋଟେ ଥିବ ଋତୁସମ୍ଭାର ଏସବୁ ବହି ଗୁଡ଼ା କ'ଣ ପାଇଁ ରଚନା ମାନେ ୱାନ୍ ଟାଇପ୍ ଲେଖାଯାଉଛି ଫାଷ୍ଟ କଥା ତ କିଏ ଲେଖା ହେଉଛି ମାଇଣ୍ଡରେ ରହିବା ଦରକାର ତ କ'ଣ ପାଇଁ ଯଦି ଲେଖା ହେଉଛି ଯଦି କହିବି ସେ ବହି ଭିତରେ କ'ଣ ସବୁ ଲେଖା ହେଉଛି ଗୋଟେ ସାମାଜିକ କିଛି ନାହିଁ ସ୍ଥିତି ଉପରେ ଗୋଟେ ଲେଖାଯାଉଛି ସମାଜର ସୋସିଆଲ ଷ୍ଟାଟସ ପୋଜିସନ କେଉଁଭଳିଆ ଥିଲା ତ ତା ଉପରେ ଗୋଟେ ବ୍ରିଫଲି ଓଭରଭ୍ୟୁ ଆପଣମାନଙ୍କୁ ଦିଆଯାଉଛି କ୍ଲିଅର ତ ଖାଲି କାଳିଦାସ ବୋଲି କଥା ନୁହେଁ ଏଠି ଯେମିତି କହିଲେ କାଳିଦାସ କଥା ସିଏ ନୁହେଁ ବରାହ ମିହିର କଥା ଦେଖ ବରାହ ମିହିର କଥା ଦେଖ ସିଏ କ'ଣ ଲେଖିଥିଲେ ବୃହ ସଂହିତା ଠିକ୍ ନା ନାହିଁ ବରାହ ମିହିର ବୃହ ସଂହିତା ଲେଖିଥିଲେ ତ ସେତେବେଳେ ବି ସେ ଗୋଟେ ସେ ଟାଇମ୍ରେ ୱାନ୍ ଟାଇପ୍ ଯଦି ଦେଖିବ ମାନେ ଆଷ୍ଟ୍ରୋଲୋଜି ଉପରେ ଜ୍ୟୋତିଷ ଶାସ୍ତ୍ର ଉପରେ ଗୋଟେ କିଭଳିଆ ସେ ଡିସ୍କସନ୍ କରିଛନ୍ତି ତ ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ନା ତ ସେଇ ହେଉଛି କଥା ସେ ବି କଥା ବିଷ୍ଣୁ ଶର୍ମା କଥା ଦେଖ ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ ପଞ୍ଚତନ୍ତ୍ର ପଞ୍ଚତନ୍ତ୍ର ତ ସମସ୍ତେ ଜାଣିଛ ଗପ ବି ପଢ଼ିଥିବ ଶୁଣିଥିବ ତ ସେ ବି ସେଭଳିଆ ସେଇ ସମୟରେ ଥିଲା ଆର୍ଯ୍ୟଭଟ୍ଟ ଆଉ ଜଣେ ଥିଲେ ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟ ଏସବୁ କ'ଣ ଇଏ ହେଉଛି ତୁମର ଯଦି ଦେଖିବ ଆକ୍ଚୁଆଲି କଲଚୁରାଲ ଲିଟରେଚର ଗୁଡ଼ା ନା ସବୁ ତ ଯେଉଁ ଆର୍ଯ୍ୟଭଟ୍ଟ କଥା କହୁଥିଲି ସେ ସୂର୍ଯ୍ୟ ସିଦ୍ଧାନ୍ତ ଲେଖିଥିଲେ ତ ଏସବୁ ଜିନିଷ ଜାଣିଥିଲେ ଚରକ ସଂହିତା ଚରକ ଲେଖିଥିଲେ ତୁମର ଚରକ ସଂହିତା ଆଉ ସୁଶ୍ରୁତ ଲେଖିଥିଲେ ହେଉଛି ସୁଶ୍ରୁତ ସଂହିତା ତ ଦେଖ ଏବେ ହେଉଛି ଅପରେସନ୍ ଚାଲିଛି ଅପରେସନ୍ ହେଉଛି ତ ସର୍ଜରୀକୁ ଯେଉଁ କହୁଛ ତୁମେ ସର୍ଜରୀ କଥା ତ ସେ ଆନସିଏଣ୍ଟ ଟାଇମ୍ରୁ ହେଉଛି କିଏ ଲେଖିଥିଲେ ନା ଦେଟ୍ ହେଉଛି ସୁଶ୍ରୁତ ହେଉଛି ସେ ବିଷୟରେ ହେଉଛି ଅଲରେଡି ଲେଖିପାରିଥିଲେ ତ ଆଇ ହୋପ୍ ଆପଣମାନେ ହେଉଛି ଏସବୁ ଜିନିଷ ଉପରେ ଜାଣିପାରିଥିବେ ଯେ କିଭଳିଆ ଜିନିଷ ସବୁ ଚାଲିଥିଲା ରାଇଟ୍ ତ ଇଏ ହେଉଛି ସେଇ କଥା ସବୁ ଲେଖା ହେଇଛି ଏଠି ମୁଁ ଆଉ ବ୍ରିଫଲି ଡିସ୍କସନ୍ କରିବି ରିଡିଂ ତୁମର କାମ ନହେଲେ ଏତେ କଥା ବି ଏଠି କହିହେବନି ବୁଝେଇବା ପାଇଁ ନହେଲେ ପାଞ୍ଚଟା ସେଣ୍ଟେନ୍ସ ପଢ଼ିବି ଲେକ୍ଚର ଖତମ ରାଇଟ୍ ଦେଖ ଏଇଠି ହେଉଛି ଦେଖ ସିମ୍ପଲ୍ ଆଉ ଗୋଟେ କଥା ଏଇଠି ଦେଖ ଏଠି ହେଉଛି କ'ଣ ଆକାଉଣ୍ଟ ଅଫ୍ ଆଉ ଗୋଟେ ହେଉଛି ଟ୍ରାଭେଲର ରହିଛି ଆପଣମାନଙ୍କର ଆକାଉଣ୍ଟ ଅଫ୍ ଟ୍ରାଭେଲର ତ ଏଇ ଯେଉଁ ଫରେନ୍ ଆକାଉଣ୍ଟ ଓକେ ଆକାଉଣ୍ଟ ଅଫ୍ ଟ୍ରାଭେଲର କହୁଛି ମୁଁ ସେଇଟା ତ ଦେଖ ହୁଏନ୍ ସାଙ୍ଗ ତ ଏସବୁ ଜିନିଷ ଦେଖ ସିମ୍ପଲ୍ କଥା ପଢ଼ୁଥିବ ଜାଣିପାରୁନଥିବ ଯେ କ'ଣ ପାଇଁ ଆକ୍ଚୁଆଲି ପଢ଼ୁଛ କିନ୍ତୁ ପଚାରା ବି ହେଉଛି କୋଶ୍ଚନ୍ ତ ଟିକେ ଟେକ୍ନିକାଲି ପଚାରିଦେଲେ ସେ ଜାଗାରେ ହେଉଛି ଆପଣମାନଙ୍କୁ ଲାଗୁଛି ଡିଫିକଲ୍ଟ ଆସିଯାଉଛି ରାଇଟ୍ ତ ଏଇଠି ଦେଖ ହୁଏନ୍ ସାଙ୍ଗ କଥା ମୁଁ କହୁଛି ଆଗ ଏଇଠି ଗଲା ଛାଡ଼ ଏଇଠି ଲେଖୁଛେ କ'ଣ ନା ହୁଏନ୍ ସାଙ୍ଗ ତ ମୋତେ କହ ହୁଏନ୍ ସାଙ୍ଗ ମାନେ କ'ଣ ଗୋଟେ ଖାଲି ରାଜା ସମୟରେ ଆସିଥିଲେ କେବେ ନାହିଁ ନା ଠିକ୍ ନାହିଁ ଖାଲି ଗୋଟେ ଯେ ରାଜା ଥିଲା ଯିଏ ଯେତେବେଳେ ତାଙ୍କ ସମୟରେ କିଏ ସେ ଆସିଥିଲେ ବୁଲିବା ପାଇଁ ନାହିଁ ତ ହର୍ଷବର୍ଦ୍ଧନ କୁହ ତୁମେ ହର୍ଷବର୍ଦ୍ଧନ କୁହ କିମ୍ବା ତୁମେ ଯଦି ଦେଖିଥିବ ପୁଲକେଶ୍ୱର ଟୁ ସମୟରେ ବି ଦେଖିଥିବ ଆସିଥିଲେ ସିଏ ପୁଲକେଶ୍ୱର ଟୁ କିଏ ଚାଲୁକ୍ୟ ଯେଉଁ ତୁମର କିଙ୍ଗ ରାଇଟ୍ ନରେନ୍ଦ୍ର ଯେଉଁ ତୁମର ହେଉଛି ନରସିଂହ ଯେଉଁ ନରସିଂହ ବର୍ମନ ବୋଧେ ଏଇ ହେଉଥିଲେ ତ ତାଙ୍କ ସମୟରେ ବି ବୋଧେ ଥିଲେ ପୋଲାର ଯେଉଁ ଆପଣଙ୍କର ପୋଲାରର ରାଜା ତ ସେ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ତାଙ୍କ ସମୟରେ ଆସିଥିଲେ ତ ଅଲରେଡ଼ି ଏତେ କିଙ୍ଗ ସମୟରେ ସେ ଆସି ସାରିଛନ୍ତି ୱାନ୍ ଟାଇପ୍ ଯଦି ଦେଖିବ ତ ଏମାନଙ୍କ ସମୟରେ ବି ସେ ଆସିଥିଲେ ତ ତାଙ୍କ ସମୟରେ ଆସିଥିଲେ ତ ଆସିକି ସେମାନେ କ'ଣ କରୁଥିଲେ ଏଠି କୁହ ମୋତେ ମେନ୍ଲି ତାଙ୍କର ହେଉଛି କାମ ହେଉଛି ଏଇ ସମାଜରେ କେମିତିକା ସୋସାଇଟିଟା ଆମର ସ୍ଥିତିଟା ଥିଲା ତ ତାପରେ ସେମାନେ ଡିସ୍କସ୍ କରୁଥିଲେ ଖାଲି ବି ସେଇଟା ଜିନିଷ ନୁହେଁ ଯେ ଖାଲି ସେ ସ୍ଥିତି ଉପରେ ହିଁ ଡିସ୍କସନ୍ କରୁଥିଲେ ଦାରା ଶେଖ ସମୟରେ ସାପ ଯଦି ଦେଖିବ ଦାରା ଶେଖ ସମୟରେ ତ ଆଇ ଥିଙ୍କ ତାଙ୍କ ସମୟରେ ଯିଏ ବି ଯେଉଁ ଟ୍ରାଭେଲର ଗୁଡ଼ା ଆସିଥିଲେ ଦେଖିବ ସେମାନେ ଆଇଡେଣ୍ଟିଫାଇ କରିଥିଲେ ଆମର ଯେଉଁ ଏଠି ପାର୍ଟିକୁଲାର ହେଉଛି କେଉଁଠି ଗୋଲ୍ଡ ମାଇନ୍ ଅଛି ଗୋଲ୍ଡ ମାଇନ୍ ଅଛି ସେ ପଚାରେ ବି ଏଇ ଯେଉଁ ଟ୍ରାଭେଲରଟା ନାଁ କ'ଣ ଥିଲା ତ ଗୋଲ୍ଡ ମାଇନ୍ କେଉଁଠି ଅଛି ଡାଇମଣ୍ଡ ମାଇନ୍ କେଉଁଠି ଅଛି ଡାଇମଣ୍ଡ ମାଇନ୍ କେଉଁଠି ଅଛି ତ ଏସବୁ ଜିନିଷ ବି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କ୍ଲିଅର ତ କହିବା ମାନେ ହେଉଛି ଇଣ୍ଡିଆନ୍ ସୋସାଇଟି ଉପରେ ଗୋଟେ ବ୍ରିଫଲି ସେମାନେ ଡିସ୍କସନ୍ ଦେଇଛନ୍ତି କ୍ଲିଅର ଇଣ୍ଡିଆନ୍ ସୋସାଇଟି ଉପରେ ଗୋଟେ ବ୍ରିଫଲି ଡିସ୍କସନ୍ ଦେଇଛନ୍ତି ମେଗାସ୍ତନିସ୍ ଠିକ୍ ମେଗାସ୍ତନିସ୍ ମେଗାସ୍ତନିସ୍ କ'ଣ ଇଣ୍ଡିକା ତ ସମସ୍ତେ ଜାଣିଥିବ
ରାଇଟ୍ ମେଗାସ୍ତନିସ୍ ହେଉଛି କ'ଣ ଲେଖିଥିଲେ, ଇଣ୍ଡିକା ଲେଖିଥିଲେ। ମୁଁ ଯଦି କହିବି ସେଠି କ'ଣ ଲେଖା ହେଇଥିଲା, ତ ଇଣ୍ଡିକା ଦେଖ ଫାର୍ଷ୍ଟ କଥା, ତ ଯଦି ଦେଖ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ ଆସିଥିଲେ, ଠିକ୍ ନା ନାହିଁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସେ ଆସିଥିଲେ କିଏ, ମେଗାସ୍ତନିସ୍। ତ ଏସବୁ ଜିନିଷ ଯେମିତି ଭୁଲ ନ ହେବ, ତ ସେଠି ଯେତେବେଳେ ସେ ଆସିଥିଲେ ନା, ୱାନ୍ ଟେବୁଲ୍ ଯଦି ଦେଖିବ, ତ ମୌର୍ଯ୍ୟ ସୋସାଇଟିଟା କିଭଳିଆ ୱେରେ ହେଉଛି, ଗୋଟେ ଡିଭିଜନ୍ ହେଇଥିଲା, କ୍ଲିୟର, ଭାଗ ଭାଗ ହେଇଥିଲା, ଯେଉଁ ଡିଭିଜନ୍ ହେଇଥିଲା, ତ ତା ଉପରେ ସେ ବ୍ରିଫଲି ସେ ସେତେବେଳେ ଲେଖିଥିଲେ କିଏ, ତୁମର ମେଗାସ୍ତନିସ୍ ଲେଖିଥିଲେ। ସେଇଭଳିଆ ଆଉ ଗୋଟେ କଥା ଯଦି ଦେଖିବା ଆମେ ଏଠି, ଫାଇନ୍, ମେଗାସ୍ତନିସ୍ କଥା ଇଣ୍ଡିକା ଏଇଟା, ଓକେ, ଦେଖିପାରୁଥିବୁ। ତ ସେଇଭଳିଆ ଦେଖ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଆସିଥିଲେ, ରାଇଟ୍? ତ ସେଇଭଳିଆ ଯଦି ଆମେ ଦେଖିବା ଫାଇନ୍, କିଏ ତୁମର ହେଉଛି ଫାହିନ୍, ଓକେ। ତ ଏ ଫାଇନ୍ ଯେତେବେଳେ ଆସିଥିଲେ, ତ ସିଏ କାହା ସମୟରେ ଆସିଥିଲେ, ଏଇ ଚନ୍ଦ୍ରଗୁପ୍ତ ଟୁ ସମୟରେ ହେବ ଆସିଥିଲେ ଆପଣଙ୍କର, ଦେଖିବେ, ଓକେ। ତ ପଢ଼େଇବା ବି ସବୁ ଧୀରେ ଧୀରେ ପଢ଼େଇବା। ତ ଦେଖ ବୁଦ୍ଧିଷ୍ଟ ରିଲିଜନ୍ର ଅବସ୍ଥାଟା କିଭଳିଆ ଅଛି, ତ ତା ଉପରେ ଇଏ ହେଉଛି ଡିସ୍କସନ୍ କରିଥିଲେ, କ୍ଲିୟର। ଖାଲି ନୁହେଁ ଯେ ସେ ସେତେବେଳେ ତାଙ୍କର ଏକାଉଣ୍ଟରେ ବା ବୁକ୍ରେ କ'ଣ କ'ଣ ଲେଖିଥିଲେ ନା, ଗୋଟେ ଭାରତ ବୋଲି ଗୋଟେ ଦେଶ ଅଛି ଯେଉଁଟାକି ତୁମର ବହୁତ ଖୁସିରେ ସେଠି ଲୋକମାନେ ବସବାସ କରୁଛନ୍ତି, କିମ୍ବା ସେଠି ଜାଗାରେ ହେଉଛି ତୁମେ ଦେଖିବ ଏଇଟା ବହୁତ ଶାନ୍ତିପୂର୍ଣ୍ଣ ଜାଗା, କିମ୍ବା ଶାନ୍ତିପୂର୍ଣ୍ଣ ୱେରେ ରହୁଛନ୍ତି ଲୋକମାନେ, ସମୃଦ୍ଧିଶାଳୀ ଦେଶ ଗୋଟେ, ଏମିତି ସବୁ ଜିନିଷ ଲେଖା ହେଇଥାଏ ସେଇଠି, କ୍ଲିୟର। ତ ସେଇଠୁ ଜିନିଷଟା ସେ ତାଙ୍କ ବହି ଗୁଡ଼ା ପାଇଲା ପରେ ସିନା ଆମେ ଦେଖୁଛେ ଯେ ନା ଜିନିଷ ଥିଲା ଏଇଭଳିଆ, ରାଇଟ୍? ଏଇସବୁ କଥା ପୁଲକେଶନ ଟୁ ତୁମେ ସମସ୍ତେ ଜାଣିଥିବ, ହୁଏନସାଙ୍ଗ କଥା ଏଇଟା ମୁଁ କହୁଛି, ଏବେ ହୁଏନସାଙ୍ଗ କଥା କହୁଛି। ତ ତାଙ୍କ ସେ ଯେତେବେଳେ ପୁଲକେଶନ ଟୁ ସମୟରେ ଆସିଥିଲେ, ପୁଲକେଶନ ଦେଖ, ପୁଲକେଶନ ଟୁ କେମିତି ଡିଫିଟେଡ୍ ହେଇଥିଲେ ହର୍ଷ ଠୁ, ବା ହର୍ଷକୁ କେମିତି ଡିଫିଟେଡ୍ କରିଥିଲେ, କ୍ଲିୟର। ତ କହିବା ମାନେ ଯେ ଏଠି ଏଇ ଯେ ଯାହା କଥା ଗୁଡ଼ା ଆମେ ହେଉଛେ, ଏଇସବୁ ଯେ କଥା ଗୁଡ଼ା ଶୁଣୁଛେ ବା ଦେଖୁଛେ ପଢ଼ୁଛେ, ଏସବୁ କଥା ଗୁଡ଼ା କେମିତି ଜାଣୁଛେ, ଏଇ ଯେ ବୁକ୍ ଗୁଡ଼ା ପାଇଲା ପରେ ତାକୁ ହେଉଛି ଜଣାପଡ଼େ ଯେ କେଉଁ ରାଜା ହାରିଲା, କେଉଁ ଯେ ରାଜା ହେଉଛି ଜିତିଲା। ତ ଏଇସବୁ ଜିନିଷ ହେଉଛି ଡାଇରେକ୍ଟଲି ସେଠୁ ମଧ୍ୟ ଜାଣିଥାଏ, ଆଇବନ୍ ବତୁତା, ଆଇ ବନ୍ ବତୁତା, କ୍ଲିୟର। ବହୁତ ଟ୍ରାଭେଲର୍ ଆସିଛନ୍ତି, ଗ୍ରୀକ୍ ଟ୍ରାଭେଲର୍, ଚାଇନିଜ୍ ଟ୍ରାଭେଲର୍, ତୁମର ହେଉଛି ଆରବିଆନ୍ ଟ୍ରାଭେଲର୍, ବହୁତ ଟ୍ରାଭେଲର୍ ଆସିଛନ୍ତି। ଡିଟେଲ୍ ହେଉଛି ପରେ ଦେଖିବା, ଏଇଠି ହେଉଛି ଓଭରଭ୍ୟୁ ଦେଉଛି। ଆଇବନ୍ ବତୁତା, ଆଇବନ୍ ବତୁତା ଯେତେବେଳେ ଆସିଥିଲେ, ତ ସିମ୍ପଲ୍ କଥା, ଗଙ୍ଗା ନଦୀ ଯେ ଏତେ ପବିତ୍ର ନଦୀ ଆମେ କେମିତି ଜାଣୁଛେ, କ୍ଲିୟର, ଯେ ହୋଲି ରିଭର, ଗଙ୍ଗା ରିଭର, ଯେ ହୋଲି ରିଭର ବା ସ୍କାର ରିଭର ଯେଉଁ କହୁଛ, ତ କେମିତି ଆମେ ସବୁ ଜିନିଷ ଜାଣୁଛେ। ସେ ଟାଇମ୍ରୁ ମଧ୍ୟ ସବୁ ବୁକ୍ ସେମାନେ ହେଉଛି ଏ ଜିନିଷ ମେନସନ୍ କରିଛନ୍ତି ତାଙ୍କର ବୁକ୍ ଗୁଡ଼ାରେ, କ୍ଲିୟର। ଖାଲି ନୁହେଁ ଯେ ସବୁ ଜିନିଷ, ବିଭିନ୍ନ ପ୍ରକାର କେମିତି କାମ, ଟେକ୍ସେସନ୍ ସିଷ୍ଟମ୍ ଇଣ୍ଡିଆ ମାନେ ଯଦି ଦେଖିବ ଆନସିଏଣ୍ଟର, ରାଜକୀୟ କର ହଉ କିମ୍ବା କାଷ୍ଟ ସିଷ୍ଟମ୍ କଥା ହଉ, ଜାତି ପ୍ରଥା କିଭଳିଆ ଥିଲା, ତ ତା ଉପରେ ମଧ୍ୟ ମାନେ ସବୁ ବ୍ରିଫଲି ଓଭରଭ୍ୟୁ ଦେଇଛନ୍ତି। ତ ଆଇ ହୋପ୍ ଇଏ ହେଉଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଠିକ୍ ନା ନାହିଁ? ତ ସେଇପାଇଁ ମୁଁ ତାକୁ ଗୋଟେ ହୋଲିଷ୍ଟିକ୍ ୱେରେ କହିଥିଲି। ତ ଚନ୍ଦ୍ରଗୁପ୍ତ ହଉ, ଫାଇନିନ୍ ହଉ, କିମ୍ବା ଫେରଦୋସି ହଉ, ଆଲବେରୋନି ହଉ, ଆଇବନ୍ ବତୁତା ହଉ, ଆଇବନ୍ ବତୁତା ଯେଉଁ ବୁକ୍ ଲେଖିଥିଲେ, କ'ଣ ଲେଖିଥିଲେ ସମସ୍ତେ ଜାଣିଥିବ, ଏଇଟା ଯେଉଁ କିତାବ ଅଲ୍ ରହିଲା, କିତାବ ଅଲ୍ ରହିଲା ଯେଉଁ କୁହାଯାଇଥାଏ, ବା ରହିଲା ଯେଉଁ କୁହାଯାଇଥାଏ, ତ ଏସବୁ ବୁକ୍ ଗୁଡ଼ା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, କ୍ଲିୟର। ତ କାହା କଟ ସମୟରେ ବି ସବୁ ଜିନିଷ ହେଇଥିଲା, ତ ଏସବୁ ଜିନିଷ ଆମେ ଧୀରେ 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 କଭର୍ ଅପ୍ କରିବା। ତ ଯଦି ଆପଣମାନଙ୍କର ଏନଗେଜମେଣ୍ଟ ଆସେ, ଆମେ କଣ୍ଟିନ୍ୟୁ କରିବା, ଓକେ। ତ ଠିକ୍ ଅଛି, ତାପରେ ବି ଆମେ ତା ସହିତ ଏମସିକ୍ୟୁ ବି ପ୍ରାକ୍ଟିସ୍ କରିବା, ଖାଲି ଏମସିକ୍ୟୁ ଯେ ପ୍ରାକ୍ଟିସ୍ କରିବା ସେମିତି ନାହିଁ, କନସେପ୍ଟ ଟିକେ ଟିକେ ବୁଝିଥିବୁ, ତାପରେ ହେଉଛି ଏମସିକ୍ୟୁ ସେଇ ବେସିସ୍ରେ ପାର୍ଟିକୁଲାରଲି ସେଇ ଚାପ୍ଟର ୱାଇଜ୍ ଦେଖିବ, ନହେଲେ କିଛି ତାକୁ ମିକ୍ସ କରିକିନା ବି ଏମସିକ୍ୟୁ ଦେବା, ଓକେ, ଯେମିତି ସବୁ କ୍ଲିୟର୍ ରହିବ, ଓକେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତୁ କରିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଓକେ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆପ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ତ ଠିକ୍ ଅଛି, ଥ୍ୟାଙ୍କ୍ସ ଫର୍ ୱାଚିଂ, ଟେକ୍ କେୟାର୍, ବାଏ।